হলে বিচারা প্রকাশ হয়ে গেলে তোর আক্রমণ কী এটি কাই আসছিল বউ প্রকাশ হয়ে ডাকছিল সে গলে মুটা নাচু বাপা তু যে ঘরটা সাজাবি তু যাও দয়া দয়া মা পচারে মুখে এরিয়ার বিলটা ড্র করার আজ কে সেটা হল না না তম বউ যদি একথা জাঁতি তা সম্মান আঞ্চ আসবানি টঙ্কা ধাবি হলে সম্মান নষ্ট হুয়ে না কত টঙ্কা মেঘছেন তুমি কেমন জাগ মো বউ জানি না টঙ্কা মতো দিয়ে না মু নিজে তাকে দেবি
ममता कथा कौन कि बहु मुझ मो सांग घर को आसली बाटे प्रकाश भाई संगे देखा ही गला प्रकाश भाई कौन दब पड़े कौन दब पड़े तुम्हें पूरी आपकी चीज़ आ गया हाँ চিনি না জেন্টলম্যান মানে ভদ্রলোক জেন্টলম্যান ভদ্রলোক কাহিনি তোমার ভাই ভদ্রলোক তুমি কোথায় দেখিনি ভারত বর্ষ ইন্ডিয়া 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 দেখি না প্রথমে ইন্ডিয়া চিন তারপর মো উপরে জেন্টলম্যান মানে ভদ্রলোক চিনি এটা আপনার নাম ঋষিকেশ দাস শ্বশুর পদ্মনাভ রায় আর তা বড় ঝাই কথা কৌছি জলিপড়ার দিগম্বর মহাপাত্র সীতা মো যা আস আরে দি পাঁচ বাকি আছে দিগম্বর মহাপাত্র বড় ভৌণী তুমি তাকে দেখিনি কি জানি তাকে জানিলে তো মতো আনতে কিন্তু দিগম্বর মহাপাত্র বড় ভৌণী কি মো মা মু তাঙ্ক পুয় কার্তিক কুমার হিসাবে আপনার পুতুরা মার আশীর্বাদ নেই মাউসী পাখ আসছি এই বেকার পুতুরা যদি কুলে লগাই দিই পারে হ তুমি আসিছ ভালো কথা তুমি এইটি রুহ কিন্তু এতে শিক্ষিত চাকরি বাকরি কথা কই বাপ নেই আপনার ঘরে রয়েবি এইটা মোর মহা ভাগ্য তুমি তাহলে দয়া উঠাও দোকানে শুভ দেবে আমি ঠিক কটা কাটে সাতটা বেড়ে আসি পৌঁছু গোটে মিনিট বি এটা চাই ডেরি ডেরি করছিল মু আপন মানে সঙ্গে জমারে কথাবার্তা করি না গেস্ট মাস সাথে আসি গেলে হ্যাঁ প্রায় সাথে আসি গেলে কিন্তু আপন মানে নথি আর খালি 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 লাগুছে না ও মিস্টার দিল্লি বম্বে আহমেদাবাদ কোন মনে যে চাকরি করলে তাহলে নবীন বাবু তাঙ্ক স্ত্রী কল দেবে মো মাটা খালি তো দেখি দেখি হয়ে আসি নহলে মোর আসিয়া কু বেড় কাই আপন মানে আসলে শোভন কাই সে পছর আসছি টেস্টিং টেস্টিং 1 2 3 4 5 নমস্কার নমস্কার আসো ভালো তো মস্তি আমন্ত্রণ রক্ষা করি এতে কষ্ট স্বীকার করি যে আসছি ভুল কহিলে আজ্ঞা এটিকে আমি ন আসলে মনে ভীষণ দুঃখ হয়ে বাহ কি চমৎকার আয়োজন করছ মুহিনি সবু কৃতিত্ব তাঙ্করি ঘর তো ঘর হয়েছে সবু কৃতিত্ব তাঙ্কর হওয়ানি তো হব কাহা হ্যালো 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 টেস্টিং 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 1 2 3 4 5 হ্যালো হ্যালো টেস্টিং টেস্টিং কি চিৎকার করছিস মা
ସେ ଲିମିଟେଡ଼ରେ କ'ଣ କରୁଛି କେଜାଣି? ତା ପୁଅ କେତେବେଳେ ଆରମ୍ଭ କରିବ ଯେ? ଏଇଠି ମୋ ପୁଅ ଆସିଲେ ଆପୁ ବାବା ଆସ, ଆମେ ତ ତମକୁ ଅପେକ୍ଷା କରିଥିଲୁ। ମିଷ୍ଟର ସାମନ୍ତରାୟ ମୋର ପୁଅ ସୋମେ। ନମସ୍କାର। ମମତାର ଜନ୍ମଦିନ ପାଇଁ କିଛି ପ୍ରଶ୍ନ ଆଣିଥିଲେ ଚାଲି ନଥାନ୍ତା? ନା ମମତା ନେ ପୁଣି କେଜାରେ ଚିତ୍କାର କଲାଣି। ତାର ପସନ୍ଦ ହବ ନାହିଁ କାହିଁକି? କେରେ ବଢିଆ କାନ ଫୁଲ ଦେଖିଲେ ଆଖି ଝଲସି ଯାଉଛି। ହଇରେ ଶୁଣୁନୁ, ତାକୁ କୋଉ ଦୋକାନରୁ ଆଣିଲୁ କିରେ? ଇଏ କାନ ଫୁଲ ତ କଣ ହେଲା, କଣ ଦାମ କଥା? ନାଇଁ ମୁଁ କଣ ଦାମରୁ କଣ ମିଳିବ, କଣ କହୁଥିଲି କି ଏ ଯୋଉ ପୁଅଟି ଗଲାନି ସେ କିଏ କି କିଏ? ଓ ପ୍ରକାଶ, ସିଏ ଆମରି ଘରେ ଥାଏ, ଜମିଦାରୀ ସିନା ଯାଇଛି। ହେଲେ ତୁମେ ତ ଜାଣିଛ ଜମିଦାର ବାବୁମାନଙ୍କର କଥା, ଯେତେ ସବୁ ଅରୁଆ ସେ ଅରୁଆ କଣ ସହଜରେ ତୁଟୁଛି? ଯାହା କହିଲ, ଜମିଦାରୀ ଶିରସ୍ତା କେତେ ଗୁମାସ୍ତା କେତେ ମୋହରୀର, ସେ ଅରୁଆ କଣ ସହଜ ଅରୁଆ? ତାହେଲେ ପିଲାଟି ତମରି ଘରେ ଥାଏ ନାଇଁ? ହଁ। କଣ କାମ ଦାମ କରେ? ହଁ ପିଲାଟି ଭାରି ଭଲ। Thank you।
तो जन्मदिन जो निश्चय खाइबी मा तो कौन मो खाइबा कथा बुझापे एत बड़ जन्मदिन उत्सव छाड़ी एठिक चली आसिलु मु जाने तो कहीं आसिलु जो आघात तू पाइछु से आघात मो छाती रे भी लगी किसी उपाय नहीं तो बो को तो तू जानु और चल मा मजा आ तम झीर जन्मदिन तेने दुनिया में एक भक्त लोक तम से तुम मन में कौन अच्छे सुने नवीन बाबू तंग स्त्री का आगे प्रकाश तुम्हें की परिचय दे तुम्हें कह की परिचय मुझे जान तुम्हें प्रकाश आम घर आश्रय भाव रही सत हेले से कुलीन घर पिला बापा पाखे मो चिरदिन ऋणी किए से लोक जहां पाखे तुम एत ऋणी अथच ता ना तुम मत तुम्हें भल भाव जान से ना मुझे कारण मुझे प्रतिज्ञाबद्ध तुम्हें जब प्रकाश असल परिचय देवा राजी नुह से दोष कह मो नुहे स्त्री विश्वास विश्व देवी केमी खाली एति जा रख प्रकाश अवस्था पर निजे दायी नुहे जेत निधि से जो हतभाग्य तुम ताकि अभिचार कर आमर घर आमर दया निर्भर कर चलुन तुम दुनिया के विषय कहू बोलने मो झीर भल स्त्री आगे जहां कहली से तो तुम तो जान कारण कौन प्रकाश कौन ममतार स्वार्थ बाधा सृष्टि कर हाँ कर प्रकाश रयस को तुम चाहे देखी भाजी देखी जहां मत कौन कर जहां परिचय तुम निजे देखा प्रस्तुत कर तार प्रशस्ति प्रशस्ति नुह सुभद्रा तुम तो खाली इतनी कही पारे कौन कर ये तुम रखीदार हो सुभद्रा सुभद्रा कल तुम स्त्री हुए ये दामोद्रा बन के अब ये टेंडर तो देखी जाओ का हाँ बापा मु भावुची ये कामटा पे आम चेष्टा करिवा 6 लाख टंका काम সেদিন প্রকাশ বাবু মতো এই টেন্ডার কথাই কৌলে কোন প্রকাশ নর্দন ডিভিশন আসিস্ট্যান্ট ইঞ্জিনিয়ার যা তুমি সেদিন সুভদ্রা দেবী পাটি দেখছিল সেই প্রকাশ জন আসিস্ট্যান্ট ইঞ্জিনিয়ার হুম কিন্তু সুভদ্রা দেবী কৌলে হইও সেই প্রকাশ টি কে কহিল সে পারা সুভদ্রা দেবী ঘর থাকে কোন কাম দাম করে তুই তে কথা কি কইলা সে জন আসিস্ট্যান্ট ইঞ্জিনিয়ার মোনা সে কাই ইঞ্জিনিয়ার হবো বা কি আসছে যে মহানদী বাংলা কনস্ট্রাকশন চার্জ রে সে পারা থিলে
ଆମ କମ୍ପାନୀ ସେ କାମ କରିଛି। ଓ ତାର ସେ ଜଣେ ଇଞ୍ଜିନିୟର। ହଁ ଭଲ ଇଞ୍ଜିନିୟର ଆଉ ସଚୋଟ ବି। ମୁଁ ତାହେଲେ ବାପା ଗୋଟେ ଟେଣ୍ଡର ପେପର ନେଇ ଆସେ। ହଉ मन पका मन पड़े कहूँ जिन जहाँ छाड़ी माइक जाते जगह को दि जगह जमा जा कौन मन पड़ा खुला छाड़ी चटित पड़े आ निज चटी कौन कहीं कौट छाड़े से कथा तो कहू भारी भूला मन तो देखु निजी को हजे दूना तो खाली कौन निजी को से बड़े बड़े निज लोक भी हजे दिखती तार साक्षी मुझे सुभद्रा देवी कह गोटे कौन छाड़ी आसली कहि पुओ मो मन तरह छुप फेला देख ला हे मो बेदी कौन देखे देखे तुमको पारिनी कनक निज फेवरेट बैग तुम निजे चिन्ह पड़ना आमती चिन्ह बैग चिन्ह कौन से कौन कहते कि बैग सीमा गोटा दिटा से चिन्हते अच्छे पंद्रह कोड़ेटा ओह ना अच्छे तीस चालीसा हाँ हाँ से सी दस अवश्य अच्छे बेले बेले से निज जिन चिन्ह पारे ଆପଣ ଆସିଛନ୍ତି ଖୁବ ଭଲ ହେଇଛି। ଆଜି ସକାଳେ ମୁଁ ଆପଣଙ୍କ କଥା ହିଁ ଭାବୁଥିଲି। ଜର୍ମାନୀ ଗୋଟେ ଚିଠି ଆସିଛି ସୋମେନ ଜର୍ମାନୀ ଯିବ ବିଜନେସ ଟ୍ରେନିଂ। ବେଶ ଭଲ କଥା, କିଛି ଦିନ ବିଦେଶରେ ବୁଲି ଆସିବା ଉଚିତ। ତା ଆଗରୁ ବାହାଘରଟା ହେଇଥିଲେ ଭଲ ହେଇଥାନ୍ତା। ମୋର ଏଥିରେ ଆପତ୍ତି କରିବାର କଣ ଅଛି? ତେବେ ଆପଣ ତ ଜାଣନ୍ତି ଝିଅ ବାହାଘର କଥା, କିଛି ତ କମ୍ ଟଙ୍କା ଖର୍ଚ୍ଚ ହବନି। ତା ଛଡ଼ା ଘରଟାକୁ ପୁରାପୁରି ମରାମତି କରିବାକୁ ପଡିବ। ଗୋଟେ ଟୋଜିର କମ୍ପେନସେସନ ଟଙ୍କା ମିଳିବାର ଅଛି, टा आद चिंता करें जदि कि मन न करती टा सा करी आप जहां टा दरकार नहीं सुविधा देखिए फेरे दे बहुत बहुत धन्यवाद। अच्छा ए विषय में सागे कथबार्ता कर खबर पठे सका एगुड़ा मोर चो खाए जा कि सकाल टे लौकिक कथा से लौकिकता रक्षा करें केवल कफे चा खाई तम आगे कौन कि शाग पखाड़ बाड़ी के फेर सुंदर हसीगला टिकी रंगा दुकान मीठा मोरा टी मो मुंड खाइब आगे खाइबा बेल कौन चली जाए पर मुझ खाइबे ମୋର
ଏମିତି ଗିଳି ପକାଇଲା କାହିଁ ସେଟା ହେବା ବ୍ୟାଗଟାରେ କଣ କିଛି ଥିଲା କି ଖାଲିଟା ଟଙ୍କା ପଇସା କଣ ବ୍ୟାଗରେ ରଖିବି ଗୋଟେ ରୁମାଲରେ ବାନ୍ଧି ଅଣ୍ଟାରେ ଖସି ଦେଇଥିଲି କଣ କହିଲ କହିଲି ତୁମେ ଗୋଟିଏ ନିର୍ବୋଧ ନାରୀ ତମେ ଗୋଟେ ନାରୀ ଆରି କଣ ହଉଛ ନାରୀ କା କଣ ଜାଣିଛ ଭାଗବତରେ ପରା ଲେଖିଛି ସେ ନାରୀ ବଡ ହିନୁ ମାନେ ସହିଲା ଅନେକ କଥାର ମୁଁ କାହିଁକି ହିନ୍ଦୁ ମାନେ ହେବି ମୁଁ କାହିଁ କଷଣ ସହିବି ବୁଝିଲ ତମେ ଗୋଟେ ସେଇଭଳି ନାରୀ ହେଇଥିଲେ ଖୁବ୍ ଭଲ ହେଇଥାନ୍ତା ଭଦ୍ର ଶିକ୍ଷିତ ସମାଜରେ କିପରି ଚଳିବାକୁ ହୁଏ ତମେ ମୁଁ ପଢି ପଢି କରି ଶିଖେଇଲି ସେଟା ତମେ କାହିଁ ଦେଲେ ଶିଖିପାରିଲନି ଚଟି ଭ୍ୟାନିଟି ବ୍ୟାଗ ଏବେ କିଏ କୋଉଠି ଛାଡ଼ି ଦେଇ ଯାଏ ଯାହାର ଯୋଉଟା ଅଭ୍ୟାସ ନାହିଁ ମୋ ପାନ ବଟା କଣ କୋଉଠି ଛାଡ଼ିଛି କିଏ କହିଦବ ତମକୁ ମୁଁ କଣ କହିବି କଣ ଯେ ତମକୁ କହିବି ଅଭ୍ୟାସ ନାହିଁ ବୋଲି ତାଙ୍କର ଭଲ ହଉଥିଲ କାହିଁକି କାଲି ସେମିତି କାନ ଫୁଲ ଦାମ କେତେ ପଚାରି ବସିଥିଲ ମଣିଷ ତମକୁ ଯେ କେତେ ପଚି ପଚି ଚଳିବ କଣ ମିଳିବ ମତେ ସରଣା କଥାରେ ଏଣିକି ଆମେ ଅବଞ୍ଚାଇବ ହଁ ଚା ଖାଇଲା ବେଳେ ଶାଳ ପଖଳା କଥା କଣ କହୁଥିଲ ଯାଏ ଯଦି ସେ କିଏ ରଙ୍ଗିଆ ଦୋକାନର ମିଠା ଦେଖି ତାଙ୍କ ଲୋଭ ଦେଖୁଛ ଆସିଛି ତୋ ଛୋଟ ଲୋକ ଘରୁ ମୁଁ ତ ଜାଣି ଛୋଟ ଲୋକ ଘରୁ ଆସିଛି ହେଲେ ଆସିଛି କୋଉ ବଡ ଲୋକ ମାତେ ପରି ବୁଲିଆ ଆଡକୁ ଶୁଣେ କଣ ହଉଛ ବା ମୋ ବାପା ତ ଛୋଟ ଲୋକ ଆଉ ତମ ବାପା କଲିକତାରେ କୁଲି କରିକି ଦିନ ସରୁ ନଥିଲା ଏବେ କୁଇଟାରୁ ଚୋରି ସିମିଟରୁ ଚୋରି ଲୁହା ଛଡ଼ରୁ ଚୋରି ସରକାର ଘରୁ ହଜାର ହଜାର ଟଙ୍କା ଚୋରି କରି କଣ ନା କାନ ତରାଟି ଗୋଇ ଖୋଇ ହଉନା ବୋଲି ତ କହୁଛି ଏବେକୁ ଇଏ ହେଲା ବଡ ଲୋକ ଆଉ ମୋ ବାପା ତଥା ଘରେ ହେଲା ଛୋଟ ଲୋକ ନା ମୋର ଦରକାର ନାହିଁ ମୋର ଯେତିକି ହେଲା ସେତିକି କାହିଁ ନାହିଁ ମୋତେ ବାପରେ ଛାଡ଼ି ଦିଆସ ଆରେ କିଛି ନ କଲେ ମୋର ଦିନ ଦିନ ମୁହଁ ବଢି ଯାଉଛି ହଉ ଯାଅ ଦେଖିବି କେମିତି ବାପା ବାବୁ ଯିବ ଦେଉ ଦେଉନୁ କେତେ ମୁଁ ମୋତେ ଜଣା ପଡ଼ୁଛି ମୁଁ କିଛି ବୋଲିପାରୁନୁ ମୁଁ ତ ଶୁଣେ ନା ଆଜି ଅମଳ ଥିଲା ନା ତୁ ତ ପକାଇଦେଲି ଏମିତି କହୁଥିଲେ ତୁମ ମୁଁ ଖାଏ ନା ଛଖଣ୍ଡ ପାନ ତ ଦେବା କଥା ଦେବ ମୋ ଦୋକାନରେ ଖଟେଇଲୁ କାହିଁକି ମୁଁ କାଇଁ ଖଟେଇବି ଏଇ ତ ଖଟେଇ ଖଟେଇ କହୁଛୁ ବଜାର ଯୋଗାଡ଼ କରିଛ ପାନ ଦିଅ ତୁ କାହିଁକି ମୋତେ ଖଟେଇଲୁ ମୁଁ ଦେବିନି ଯା ମୁଁ ତ ଖଟେଇବି ଏଇ ତ ଖଟେଇଛୁ ଏଇ ଖଟେଇ ଖଟେଇ କହୁଛୁ ତମେ କାଇଁ ଖଟେଇ ଖଟେଇ ଖନା ମୁଁ କଣ କରିକି ଘରେ ବଡ ପାଣି ଆସିଲେ ତମେ ଏଠି ମୋତେ ଜୋତା ପାଲିସ କରୁଛ କାଇଁ କଣ ହେଇଛି କି ଅପାର କଣ ହେଇଛି କି ମୁଁ ତ କେବେ ଅଛି କାଲି ଠୁ ଖିଆ ପିଆନି ବେଳେ ବେଳେ କାନ୍ଦୁଛି କାନ୍ଦୁଛି କାଇଁ କଣ ହେଲା ମୁଁ କାନ୍ଦି ଆଣି ତମେ ଯାଇ ପଚାରି ଆସିନି ମାସ କଣ କହିଲି କି ହେଇଥିବ ମୁଁ ଯାହା ଡରୁଥିଲି ଠିକ ସେଇଆ ହେଲା କଣ କି ଆଚ୍ଛା କଣ ଦରକାର ଥିଲା ତାର ମୋ ଅଫିସକୁ ଯିବାଟା ଏ ଅଫିସକୁ ଅପା ତମେ ଅଫିସକୁ ଯାଇଥିଲା ତୁ ବିଶ୍ୱାସ କର ମୁଁ ତାକୁ ଡାକିନଥିଲି ଆଉ କଣ ଫୁଲ ବଗିଚା ଯିବା ଡାକିଥିଲା ତୋର ସବୁବେଳେ ଖାଲି ଥଟା ଥଟା କଣ କି ଆସୁଛି କଥା ତମେ କେହି ତା ବଗିଚା ଡାକିଥିଲ ଆଉ କଣ ଅଫିସରେ ବସି ଆଲୋଚନା କରିଥାନ୍ତି ସେଇଥିପାଇଁ ନିରଳ ଜଣେ ଚାଲିଗଲ ପରା ମମତା କହିଲା ତାର ଗୋଟେ କଣ ଜରୁରୀ କଥା ଅଛି ମୁଁ ଆଉ କଣ କରିଥାନ୍ତି ଯେ ନିରଳ ଜାଗା ନ ହେଲେ କଣ ଜରୁରୀ ଆଲୋଚନା ହେଇପାରେ ଉପରେ ନୀଳ ଆକାଶ ସୁନ୍ଦର ଥିଲେ ବି ସୂର୍ଯ୍ୟ କିରଣ ସବୁଜ ଘାସ ପୁରା ଗୋଦା ଗୋଟେ ଫୁଲ ଗଛ ଫୁଟିଛି ତାଙ୍କ ତତେ କେତେ ରଙ୍ଗ ଫୁଲ
ଲାଇବ୍ରେରୀ ଘରେ ଚାଲ ଚାଲ ଯାଉଛ।
ପଢ଼ାପଢ଼ି ତ ଛାଡ଼ିଲୁ, ଗୋଟାଏ ବର୍ଷ ମାଟି ହେଲାଣି, ୟା ପରେ ମୁଁ ଜାଣେ ତୁ କିଛି କହିବୁନି, କହିବା ପାଇଁ ତୋର କିଛି ନାହିଁ, କାରଣ ତୁ ନିଜ ବିଷୟରେ ମୁହୂର୍ତ୍ତ ପାଇଁ ତୁ ଚିନ୍ତା କରୁନି। ଅବଶ୍ୟ କାହାରି ଭବିଷ୍ୟତ କାହା ହାତ ମୁଠାରେ ନାହିଁ, କିନ୍ତୁ ସେହି ଭବିଷ୍ୟତ ପାଇଁ ନିଜକୁ ଆଜିଠୁ ପ୍ରସ୍ତୁତ କରିବା ହେଉଛି ବୁଦ୍ଧିମାନର କାମ। ନାଇଁ ପଢ଼ାପଢ଼ି ତ ତାର ଗଲା, ବର୍ଷଟା ମାଟି ହେଲାଣି, ୟା ପରେ କଣ କରିବ ସେଇ କଥା ପଚାରୁଥିଲି। ତମେ ତାକୁ ପଚାରୁନ? ଗୋଟେ ଅଟୋମୋବାଇଲ କମ୍ପାନୀରେ ଚାକିରି ଯୋଗାଡ଼ କରିଛି, ଇଣ୍ଟରଭ୍ୟୁ ପାଇଁ ଡାକରାଜ ଆସିଛି। କମ୍ପାନୀ ଚାକିରି କରିବୁ? ବାପ ବାପାର ନାଁ ପଚାରିବୁ? ଏଇ ପର୍ଯ୍ୟନ୍ତ ଯାଇଛୁ। ଅଜିତକୁ ମୁଁ ଡକେଇଥିଲି, ତମରି କଥାରେ ସେ ଚାଲିଗଲା। ହଁ ତ, ମୁଁ ତାକୁ ଚାଲିଯିବା କହିଲି। ତାହେଲେ ପୁଅ ଉପରେ କଣ ତମର ସୁନାର ଅଧିକାର? ମୋର କିଛି ନାହିଁ। ତାପରେ ପୁଅକୁ ତୁମେ ପାଠପଢ଼ାର ଆଶା ନେଇକରି ଜେରା କରିବ କାହିଁକି? କି ଦୋଷ ତାର? ସିଏ ପାଠ ନ ପଢ଼ିଲା, ସିଏ ଦୋଷ କାହାର? ତୁମେ ବାପ, ତୁମେ ଯୋଉ ବାଟରେ ନବ ସେ ସେଇ ବାଟରେ ଯିବ। ତା ଭବିଷ୍ୟତ କଥା ଚିନ୍ତା କରିବାର ବୁଦ୍ଧି ଆଉ ବୟସ କଣ ତାର ହେଇନି? ଆଖି ଆଗରେ ପ୍ରକାଶକୁ ଦେଖୁଛ ତ? କଣ ଦେଖିବି? କେମିତି ନିଜ ଗୋଡ଼ରେ ଠିଆ ହେଇ ତୁମ ସାହସ କିଛି କହିଲି ଦେଖୁଛି? ତୁମେ ଅଯଥା ସମାଜରେ ଏକା ନିମିତ୍ତରେ କଣ କରୁଛ? ସମାଜରେ ତାର କି ପରିଚୟ ଅଛି? ଆଜି ବଡ଼ ଘରେ ମୁଣ୍ଡ ବୁଝି ଚାକିରି ଖଣ୍ଡେ ପାଇଛି ବୋଲି ତମ ଫୋନ ସୁନା କରିବ? ଏଇ ପର୍ଯ୍ୟନ୍ତ ପ୍ରକାଶ ଆସ ବାବା ଆସ। ସୋମନା ଆସିଛି? କାହିଁ କୋଉଠି? କୋଉ ତ ଆପଣ କହୁଛ ପୁଣି ଓଡ଼ିଶା ଫେରି ଆସିବା ମୋର ଗୋଟେ ଚାନ୍ସ ହେଇଛି। ସୋମନ କେତେବେଳେ ଆସିଲ? ଆରେ ଭିତରକୁ ନ ଯାଇ ବାହାର ଲୋକ ଥିଲେ ତୁମେ ଏଠି ଡ୍ରଇଂ ରୁମ୍ରେ କଣ କହି ବାପ ନାହିଁ? ନାଇଁ ମାଉସୀ, ତାଙ୍କ ପାଖରେ କଣ କେହି ବାହାର ଲୋକ ନଥିଲେ, ମୁଁ ବସି ଗପୁଥିଲି। ବାପା ଚିଠା ଦେଇଛନ୍ତି କାର୍ତ୍ତି, ମମତା କରିବି ଟିକେ ଦେଖ। ସୋମେ ତୁମେ ବସ, ମୁଁ ଆସୁଛି। ଦେଖିଲେ ମିଷ୍ଟର ସୋମେ ମାଉସୀ ନିଜେ ଗାଡ଼ି ସିଗରେଟ ନ ଥ୍ୟାଙ୍କ୍ସ ଅଛି ଅଛି। ଅନେକ ଦିନ ହେଲା ଏଇ ବ୍ରାଣ୍ଡର ସିଗରେଟ ମୁଁ ଖାଇନି, କିନ୍ତୁ ଲକ୍ଷ୍ମଣ ଥିଲା ବେଳେ ବରାବର ମୁଁ ଏଇ ସିଗରେଟ ଖାଉଥିଲି। ଏକ ଦୁଇ ତିନି ତିନିଟା ରାତ ଛିଡ଼ିଗଲା, ତିନିଟା ରାତ ଝିମ ଝଡ଼ିଗଲା, ଗୁଣ୍ଡଟା ପଳେଇଲା। ତାପରେ କଣ ହେଲା ଜାଣୁ? ମୁଁ ଅନେଇଥାଏ, ଗୋଟେ ଲମ୍ବା ଗାଡି ଆସି ଠିଆ ହେଲା, ତା ଭିତରେ ଗୋଟେ ଦୀର୍ଘ କାଏ ଲୋକ ଆସି ମୋ କାନ୍ଧ ଉପରେ ହାତ ମାରି କହିଲା, ସାବାସ ବେଟା, ତୁ ବଡ଼ ବାହାଦୁର ଅଛୁ। ଦାରା ସିଂ, ସେ ତୁମ କାନ୍ଧ ଉପରେ ହାତ ରଖିଲା? ହଁ। ଆଉ ତମେ ତାର ଛିଡ଼ା ହେଇଥିଲ? ତମ ହାଡ ମାଂସ ଅଲଗା ହେଇଯାଇଥିଲା। ଦାରା ସିଂ, ଆଉ ମୁଁ ବି ତା ଯେତେବେଳେ କଥା ପଡ଼ିଛି, ତୋର ଏମିତିକା ରିମାର୍କ ପାଖରେ ଭରେଇନି। ଏ ଘରେ ଗୋଟେ ହେଲେ କଲମ ମୁଁ ପଢ଼ୁନି, ଦେଖି ଗଲେ ଗୋଟେ କଲମ ନେଇ ଆସିବୁ। ଯାଉଛୁ ମାମି। କଣ ବୋଉ? ତୁ ସୋମନ ପାଖରେ ଥା, ମୁଁ। ଆଚ୍ଛା ମାମି, ତୁ କଣ କରୁଛୁ? ସୋମନ କେତେବେଳେ ଆସିଲାଣି? ତାକୁ କଥା ଚା ଦେବୁ? ନାଇଁ ମାଉସୀ, ମୁଁ ଯାଉଛି ବୋଉ। ସୋମେନ, ତମେ ଏଠୁ ଘରକୁ ଯିବ ନା ଆଉ କୁଆଡେ ଯିବ? ଘରକୁ ଯିବି, ମୁଁ ଖଣ୍ଡେ ଚିଠି ଦେବି, ବାପାଙ୍କୁ ନେଇ ଦେଇଦବ। ହଁ ମାଉସୀ,
ସୁଭଦ୍ରା ଦେବୀ ନମସ୍କାର। 5,000 ଟଙ୍କାର ଚେକ୍ ଖଣ୍ଡେ ପଠାଇବି। ଘର ମରାମତି କାମ ଆରମ୍ଭ କରନ୍ତୁ। ଟଙ୍କା ଫେରିବା ପାଇଁ ବ୍ୟସ୍ତ ହେବେନି। କମ୍ପେନ୍ସେସନ୍ ଟଙ୍କା ପାଇଲେ ମୋତେ ମୋ ଟଙ୍କା ଫେରାଇ ଦେବେ। ରହିବି ଆପଣଙ୍କର ନବୀନ ବାବୁ। ସୋମେନ ତୁମେ ଚା ଖାଉଛ ମାସ କି କି ବ୍ୟବସ୍ଥା ଆପଣ କରିଛନ୍ତି? ରାତିରେ କଣ ମୁଁ ଆଉ ଘରେ କିଛି ଖାଇବିନି? ସେ କଥା ଆପଣ ଜାଣନ୍ତି, କିନ୍ତୁ ନ ଖାଇଲେ ବୋଉ ମାନେ ଭାରି କଷ୍ଟ ହବ। ମାଉସୀଙ୍କ ଦାନକୁ ମୁଁ ଅସମ୍ମାନ କରିବି? ସେ ଯାହା ଦେଇଛନ୍ତି ଆପଣଙ୍କର ଖାଇବା ଆପଣ ସବୁ ଗ୍ରହଣ କରିବେ। ସତେ ବିଶ୍ୱାସ କରନ୍ତୁ, ମୁଁ ଯଦି କୁହେ ଏଇଟା ଆପଣଙ୍କ ଦୁର୍ବଳ ମନର ଗୋଟେ ଫାଙ୍କା କଳ୍ପନା। ମୁଁ ବ୍ୟବସାୟୀ, କଳ୍ପନା ମୋର କେବେ ହେଲେ ଫାଙ୍କା ହୁଏ ନା। ଆଜି ଯାହା କଳ୍ପନା କରେ କାଲି ତାକୁ ମୋ ହାତ ମୁଠାରେ ପାଏ। କେତେ ଚିନି ଦେବି? ଆପଣଙ୍କ ଯେତେ ଇଚ୍ଛା। ଆପଣ କେତେ ମିଠା ଖାଆନ୍ତି ମୁଁ କେମିତି ଜାଣିବି? ଆପଣଙ୍କ ହାତ କେତେ ମିଠା ତା ତ ମୁଁ ଜାଣିନି, କେବେ କଣ ଚଖିଛନ୍ତି? ନା ମାଉସୀ, ତାଙ୍କର କିଛି ଦୋଷ ନାହିଁ, ମୋ ହାତରୁ କପଡ଼ା ଖସି ପଡ଼ିଲା। ସମୟ ଗଲାଣି ମାଉସୀ, ଆପଣ ତାହେଲେ କଣ ଦେବେ ଦେଇଥିଲେ? ମାଉସୀ ଆପଣଙ୍କୁ ନ ପଚାରି କାଲି ଆମେ ଦୁଇ ଜଣ ଗୋଟେ ପ୍ରୋଗ୍ରାମ ଠିକ କରିଛନ୍ତି। କଣ? ଗୋଟେ ଭଲ ପିକ୍ଚର ଆସିଛି, ଆମେ ଦୁଇ ଜଣ ଦେଖିଯିବୁ। ତମେ ଏଥର ଯାଇ ଶୋଇନା ପ୍ରକାଶ ଭାଇ? ତମେ ଏତେ ଡେରିରେ ଘରକୁ କରୁଛ? ହଁ, ସମ୍ଭବରେ ମୁଁ ଏ ଘରକୁ ମୋଟେ ଫେରନ୍ତିନି। କାହିଁକି? ତମେ କଣ ଜାଣିନ ପ୍ରକାଶ ଭାଇ, ଏଇଟା କଣ ଗୋଟେ ଘର, ଲୋକ ଫେରି ଆସିବେ ଏଠି ଆଶ୍ରୟ ନେବା ପାଇଁ। ଏଇଟା ଗୋଟେ ଜେଲଖାନା, ଆମେ ସମସ୍ତେ ଏଠି ଜଣେ ଜଣେ କଏଦୀ। ଗୋଟେ ଜେଲର ଖାମଖିଆଲ ସହିବାକୁ ଆମେ ସବୁ ଏଠି ବନ୍ଧା ହେଇ ରହିଛୁ। ଅଜିତ, ତୁମେ କଣ ସବୁ କହୁଛ? ମୁଁ ଯାହା କହିଲି ତମେ କଣ ତା ପ୍ରତିବାଦ କରିପାରିବ? ତମେ କଣ ମୋତେ ବୁଝେଇ ପାରିବ ତମେ କାହିଁକି ଏତେ ରାତିରେ ଅନ୍ଧାର ଭିତରେ ଏକା ଏକା ନଶ ଏଠି ଘୁରି ବୁଲୁଛ? ବୋଧ ହୁଏ ନିସ୍ତବ୍ଧତା ଭିତରେ ତମେ ଟିକେ ଶାନ୍ତି ପାଇବାକୁ ଚେଷ୍ଟା କରୁଛ। ନୁହେଁ ଅଜିତ, ତମର ମନ ଭଲ ନାହିଁ, ରାତି ବୋଧ ହେଲାଣି, ଯଶପୁର ମନ ମୋର ଠିକ ଅଛି ପ୍ରକାଶ ଭାଇ, ହେଲେ ବସି ବସି ଶୋଇ ଶୋଇ ମୁଁ ଏକା ଅଧ୍ୟକ୍ଷ ପଡ଼ିଲିନି, କେତେଦିନ ମୁଁ ଏମିତି କଟେଇବି? ବାପା ଆଜି କହୁଥିଲେ ପୁଣି ଥରେ ପଢାପଢି ଆରମ୍ଭ କରିବ। ସତରେ ଆଜି ତମେ ଆଉ ଥରେ ଚେଷ୍ଟା କର, ପରୀକ୍ଷାଟା ଦେଇଦିଅ। ଓଃ, ତମେ କି ବୁଝିବ ନା ପ୍ରକାଶ ଭାଇ, ପଢ଼ିବାକୁ ମୋର ଆଦର୍ଶ ପ୍ରହ ନାହିଁ କି ପରୀକ୍ଷା ଦେବା ପାଇଁ ସ୍ପୃହ ନାହିଁ, ମୁଁ ଚାହେଁ ରୋଜଗାର କରିବାକୁ, ମୋ ପ୍ରୟୋଜନ ମେଣ୍ଟେଇବାକୁ। ତମର ସବୁ ଅଭାବ ପୂରଣ ହେଇଛି ଅଜିତ, ଏତେ ଭଲ ଘରେ ରହୁଛ, ଭଲ ଲୁଗା କଥା ପିନ୍ଧୁଛ, ଭଲ ଖାଉଛ, ଯାହା ସାଧାରଣ ଲୋକର ଆଶାର ବାହାରେ, ତମର ଅଧିକ କଣ ଦରକାର? ଠିକ କରିଛ, ରହିବା ଖାଇବା ପିନ୍ଧିବା ଛଡ଼ା ମଣିଷର ଅଭାବ କଣ ହେଇପାରେ। ହେଲେ ତମେ କେବେ ଭାବି ଦେଖିଛ, ମୁଁ ଯେତେବେଳେ ବନ୍ଧୁବାନ୍ଧବ ଗହଣରେ ବାହାରକୁ ଚକଚକିଆ ପୋଷାକ ବୁଲିବାକୁ ଯାଏ ସେମାନେ ମୋତେ କଣ ଆଶା କରନ୍ତି? ମୋ ଲାଜରେ ପଳେଇଆସେ, ମୋ ପାଖରେ ଗୋଟେ ପଇସା ନଥାଏ ଯେ ମୁଁ ସେମାନଙ୍କ ସାଙ୍ଗରେ ବୁଲିବି, ଫୁର୍ତ୍ତି କରିବି ବା ସିନେମା ଦେଖିବି। ସେଇଥିପାଇଁ ତମଠୁ ମାଗି ମାଗି ମୋତେ ଚଳିବାକୁ ପଡ଼େ। ଛି ଛି ଅଜିତ, ତମେ କଣ କହୁଛ? ମୋର କେହି ନାହିଁ, ମୋର ଯଦି ଗୋଟେ ସାନ ଭାଇ ଥାଆନ୍ତା ତା ଦରକାର ପାଇଁ କଣ ସେ ମୋଠୁ ପଇସା ନିଅନ୍ତାନି? ତାକୁ ତମେ ମାଗିବା କହୁଛ? ମୋତେ କ୍ଷମା କର ପ୍ରକାଶ ଭାଇ, ହେଲେ ମୁଁ ଜାଣିବାକୁ ଚାହୁଁଛି କାହିଁକି ମୋତେ ରୋଜଗାର କରିବାକୁ ଦିଆଯିବନି, କାହିଁକି ମୁଁ ଅନ୍ୟ ଉପରେ ନିର୍ଭର କରି ଚଳିବି? ମୁଁ କଣ ସାନ ପିଲା ହେଇଛି, କିଛି ବୁଝିପାରୁନି, ଆମ ଘର ଅବସ୍ଥା ଦିନ ଦିନ କୁଆଡ଼େ ଗତି କରୁଛି। ତମ ଭବିଷ୍ୟତ ବିଷୟରେ ତୁମ ବାପା ମା ବିଚାର କରୁଛନ୍ତି, ତମେ ଏଇ ତୁମ ଘର ମନ ପାଇଁ ଖରାପ କରୁଛ।
କରିବୁ ତାର ଚାଲ ନା ପ୍ରକାଶ ନା ମୁଁ ଏଠି ଚାଲିଯିବି ମୁଁ ଏ ଘର ଛାଡ଼ି ଚାଲିଛି କାରଣ ତୁମେ ଜଣେ ନାରୀ ଭୁଲ କହିଲ ସୁଭଦ୍ରା ଦେବୀ ନାରୀ ନୁହନ୍ତି ସେ ହଉଛନ୍ତି ମହିଳା ଭଦ୍ର ମହିଳା ତମେ ସେ ସୁଭଦ୍ରା ଦେଇକି ନେଇ ଢେଇ ଦେଇ ନାଚ ସାର୍ ମୁଁ ଆଜି ଯିବି କୁଆଡେ ଯିବ ବାପ ଘରକୁ କାହିଁକି ବା ମୋ ବାପ ଘର କଣ ଶସ୍ତା ପଡିଛି କି ମୁଁ ଆଜି ସୁମନ ସାଙ୍ଗେ ସିନେମା ଦେଖି ଯିବି ଇଏ ଦୁର୍ବୁଦ୍ଧି ଦେଲ କି ସୁମନ ତାର ମମତା ସାଙ୍ଗେ ସିନେମା ଦେଖି ଯିବ ତାହେଲେ କୁଆଡେ ଯିବ ଭୋଲା ପର ଘର ଫେରି ଝିଅଟା ସିଏ କାହିଁ ମୋ ପୁଅ ସାଙ୍ଗେ ରାତି ଅନ୍ଧାରରେ ଯିବ ଆରେ ପର ଘର କଣ ସେ ପରା ଆଉ ଦିନ ଭିତରେ ଆମ ଘରକୁ ବୋହୁ ଆସିବ ଗଲା ତ ସିଏ ମୋ ଘରକୁ ବୋହୁ ହେଇ ଆସିଲେ ମୋର ପୁଅ ଉଦ୍ଧାର ହେଇଯିବ ଖାଲି ତମ ପୁଅ ନୁହେଁ ଆମ ସପ୍ତପୁରୁଷ ଉଦ୍ଧାର ପାଇଯିବ ଆମର ଅଛି କଣ ପଇସା ବି ଛାଡ଼ିଦେଲେ ଆମର ଅଛି କଣ ବଂଶ ମାନ ମର୍ଯ୍ୟାଦା କୁଳ କିଛି ଅଛି ଆମର କାହିଁକି ବା ତମର କିଛି ନାହିଁ ବୋଲି ମୋ ବାପାର କଣ ଉଣା ହେଇଛି କି ଦଫାଦାର ବୋଲି ପରା ଖଣ୍ଡମଣ୍ଡଳରେ ହୁଡି ପଡିଯାଉଛି ଖାତିରେ ଦେଖିବ କଣ ମାମଲତଗିରି ଦେଖିବ କଣ ରାତି ପାଇଲେ ପରା ଲୋକ ଧାଡି ଲାଗିଥିବେ ସାରୁ ସଜନା ଶାଗ ପୋଇ ଖାଡି ଆଣି ସବୁ ଗଦା କରିଦେଇଛି କାହିଁକି ବା କାହିଁକି ଚୁପେଇବି ଆଉ ଦିନ ଯଦି ଏ ଘରେ ସଜନା ଶାଗ ପୋଇ ଖାଡି ଆଉ ସାରୁ ନା ଧରିଛ ନା କାହିଁକି ବା ତମ ବେଳେ ଚୋରି କରି ଆଣନ୍ତି ନାହିଁ ମା ଦଫାଦାର ବୋଲି ହେଟି ପାଆନ୍ତି କାହିଁକି କାହିଁକି ମୁଁ ଆରେ ମୁଁ କିଛି ନ କହିଲା କିନା ପାଟି ବଡ ବୋଲି ମତେ ହୁଙ୍କାର କରି ଦବେଇ ଦଉଛନ୍ତି ମୁଁ କଣ ବହୁତ ଉଡିଆ ଠିକ ପଡିଛି କି ମୁଁ ଆଜି ସେମାନେ ସାଙ୍ଗେ ନିଶ୍ଚୟ ସିନେମା କଣ ହେଲା କି ପାଟି ତୁଣ୍ଡ କରି ଘର କପଉଥିଲ ଏଇନେ କଣ ହେଲା ପାଟି ପଡିଗଲା କି ପାଟି ତମର ମୋଟ ବନ୍ଦ ହେଇନଥିଲା ଆଉ କଥା କହୁନଥିଲ ତୁ ଜାଣି ଶୁଣି କଥା କହୁନଥିଲି କଣ ହେଲା ତମ ସାଙ୍ଗେ ଥଟା କରୁଥିଲ ମୁଁ କଣ ତମର ଏଇ
ବର୍ତ୍ତମାନ ନିୟମ କରିଛ ମୋତେ ହୁଡ଼ି କରି କଥା କହିବ ନାହିଁ। ତାଲିକା କରିଛି ମହାପ୍ରସାଦ ଦେବଙ୍କ ସ୍ୱୀକାର ଯାହା କରିବା କଥା ଏଇ ପନ୍ଦର ଦିନ ଭିତରେ କରିଦିଅ। ଜାନୁଆରୀ ମାସରେ ସୋମେନ ଜର୍ମାନୀ ଯିବ। ସୋମେନ ତାହେଲେ ଜର୍ମାନୀ ଯାଉଛି? ତା ଆଗରୁ ବାହାଘର ହେଇଯିବା କଥା। ତମକୁ କୋଉଠି ମୁଣ୍ଡ ଖେଳିବାକୁ ପଡିବନି, ସବୁ ବନ୍ଦୋବସ୍ତ ମୁଁ କରିବି। କମ୍ପେନ୍ସେସନ ଟଙ୍କାଟା ତ ମିଳିଯିବ, ତେବେ ଘର ମରାମତି କାମଟା ଏ ଦିନ ଦିଦିନ ଭିତରେ ମୁଁ ଆରମ୍ଭ କରିଦେଉଛି। କମ୍ପେନ୍ସେସନ ଟଙ୍କା ତ ଏତେ ଶୀଘ୍ର ମିଳିବନି, ଘର ମରାମତି କରିବୁ କେମିତି? ସେ କଥା ପରେ ଦେଖାଯିବ। ହେଇ ମୁଁ ତାଲିକା କରିଦେଇଛି, ସବୁ ଅଲଗା ଅଲଗା ଅଛି। ଏଇଟା ହଉଛି ଗହଣା ତାଲିକା। ବାହାଘର ତାହେଲେ ସେଇଠି ହବ? ଏ କଥା ତମେ କହୁଛ କେମିତି ମୁଁ ବୁଝିପାରୁନି। ସୋମେନର ଭଲ ପାତ୍ର ତୁମେ ଆଉ ପାଇବ? ମମତାକୁ ତାର ମତାମତ କିଛି ପଚାରିଛ? ମମତା ଆଉ କଣ ପଚାରିବି, ଆମେ ଯେଉଁଠି ବାହାଘର ଠିକ କରିବୁ ସେ ସେଇଠି ବାହା ହବ। ମୁଁ ତାଙ୍କୁ ଜବାବ ଦେଇସାରିଛି। ଏଇ ତାଲିକା ରହିଲା, କଣ ହେଇଛି ମତେ କହିବ। କି ସୁନ୍ଦର ପରିବେଶ, ମୁଁ ଏଠି କେବେ ଆସିନଥିଲି। ପ୍ରକାଶ ଭାଇ, ଆମ ଘରେ ନ ରହିଲେ ତୁମର କଣ ଭାରି ଅସୁବିଧା ହେବ? ମୁଁ ଚାଲିଗଲେ ତୁମେ ଖୁସି ହବ? ହଁ ମୁଁ ଖୁସି ହେବି, ତମେ ଆମ ଘରେ ଚାଲିଯାଅ। ବେଶ, ତମ ଘରେ ରହିଲେ ଯଦି ତମ କ୍ଷତି ହେଉଛି ମୁଁ ଆଜି ଚାଲିଯିବି। ଏଇ ସାମାନ୍ୟ କଥା କହିବ ମୋତେ ଏତେ ଦୂରକୁ ତମେ ଡାକି ନଥିଲ? ତୁମେ ନିରାଶ କଥା କଥା କହିଛ, ମୁଁ ତୁମକୁ ଭୁଲ ବୁଝୁ ନା? ମୋତେ ଭୁଲ ବୁଝିଛ, ତମ ମନ କଥା କେବେ ହେଲେ ବୁଝିପାରିବୁନି। ତମେ ଆମ ଘରେ ଚାଲିଯାଅ ପ୍ରକାଶ ଭାଇ, ଆମ ଘରେ ଦିନ ପରେ ଦିନ ତୁମର ଅପମାନ ମୁଁ ସହ୍ୟ କରିପାରିବିନି। ପ୍ରକାଶ ଭାଇ, ମୁଁ ତୁମକୁ ଭଲ ପାଏ। ପ୍ରକାଶ ଭାଇ, ମମତା, ମୁଁ ତୁମେ କଣ କହୁଛ? ମୁଁ ଠିକ କହୁଛି, ମୁଁ ଯାହା କହୁଛି ସତ କହୁଛି, ତମେ ଟିକେ ବିଶ୍ୱାସ କର। କଲିକତି ଲଟେଇ ମୋର ନମ୍ବରୀ ସୁତାରେ ମଜା,
ତମେ ଯାହା କହିବ ମୁଁ ଶୁଣିବି କେମିତି ତାର ଉତ୍ତର ଦେବି ବା କେମିତି ତମେ ଫାରି ତ କଥା କହି ଜାଣ କୁହା ଜାଣିଲେ କଥା କହିବ ଛୁଆ ମୁଁ ତ ମଣିଷ ଛୁଆ ମୋ ନାଁ ତ ତମେ ଜାଣିଛ ପଚାରିଥିଲ କାମିନୀ
ভারি ভালো না কি মিঠা মিঠা না আর কিছু বাপা তো বাজার করে এসে মিঠা নিয়ে আসো সে মিঠা পুরো কি খাইব মু খাইব আর কইব না সে মিঠা তো এ মিঠা ভারি ভালো এ ভারি কথা কইবার মতে বড়াই যাওছো সত্য কইলো মু তোমাকে কথা কইবা শিখিয়েছি আর কি শিখাইলা এটি তো তুমি মু মু আর তুমি আর কি শিখাইব মা তুমি পুরা কোড়া খন্না কোন কোন গেল ଅପା କୁଆଡେ ଗଲେ ଅପା ସୋମେନ ସିନେମା ଦେଇଗଲା ନଜାଣି ତମର କିଛି ଅସୁବିଧା ହେଇଛି ନା ମଉସା କିନ୍ତୁ ଆଜି କଣ ଆଜି ନଜାଣି ତମେ ଜୀବନରେ ବଢି ଉଠିଛ ଜୀବନରେ ପ୍ରତିଷ୍ଠିତ ହେଇପାରିଛ ଆଜି ଏମିତି କଣ ଅଭାବ ଦେଖାଦେଲା ଅଭାବ ସେମିତି କିଛି ନାହିଁ ସେଥିପାଇଁ ମୁଁ ଆପଣଙ୍କ ପାଖରେ କୃତଜ୍ଞ ଆଜି କିନ୍ତୁ ଏମିତି କଥା ଭାବି ନିଜ ମୁଣ୍ଡ ଖରାପ କରନି ଯଦି କେବେ ତମର ପରିଚୟ ଦରକାର ପଡ଼େ ତାହେଲେ ତମେ ନିଶ୍ଚୟ ଜାଣିବ ଯା ବାବା ମୋ ଉପରେ ବିଶ୍ୱାସ ରଖ ପ୍ରକାଶ ଭାଇ କେତେବେଳେ ଘରକୁ ଫେରିଲେ ଭାଇ ଯେତେବେଳେ ତୋ କଥା ଯେମିତି ପଚାରିଥିଲେ ସେତେବେଳେ ପ୍ରକାଶ ଭାଇ ସେଠି ଠିଆ ହେଇଥିଲେ ସେ କଣ କିଛି କହିଲେ କିଛି କହିଲେନି ଖାଲି ତାଙ୍କ ମୁହଁଟା ଗମ୍ଭୀର ହେଇଗଲା ଦିଦି ବହୁତ ରାତି ହେଲା ଶୋଇପଡ଼ চকুরি ধরা যোছন রাতে যোছন রাতে ok
विश्वास करो, मु जानी जानी सोमन संगे जाइनी, मोर अनिच्छा सत्य जीवा को बाध्य है जी। मोर से तेरे किछ मने करिवार नाही, आउ किछ दिन परे से तो तुम्हार जीवन साथी होबो। त मो पर खूब रागी छ ना, एते रात्रि तुम्हारे एठी आसिबाटा ठीक है ने ममता। तुम बहु जदि ए कथा जानंती तले भारी खराब हो। प्रकाश को विश्वास कर तुम विश्वास पात्र को थे पचारि बुझ कहीं चुपी कहीं तुम घर कथ ना से सैतान को पचार कल रात ममता कहीं पाख को जाता
ପ୍ରକାଶ, ତମେ ଚୁପ୍ ରହିଛ କାହିଁକି? କୁହ ତମେ କ'ଣ କହିବାକୁ ଚାହ? ତମେ ଚୁପ୍ ରହି ଦୋଷକୁ ମାନି ନେଉଛ। ମୋର କିଛି କହିବାର ନାହିଁ, ମୁଁ ଆଜି ଏ ଘର ଛାଡ଼ି ଚାଲି ଯାଉଛି। ଆଜି ନୁହେଁ, ବର୍ତ୍ତମାନ ଏଇ ମୁହୂର୍ତ୍ତରେ ଏ ଘର ଛାଡ଼ି ଚାଲିଯାଅ। ଆଜି ତୁମେ ଘର ଛାଡ଼ି ଚାଲି ଯାଉଛ, ମୋର ଏତେ ଆତ୍ମବିଶ୍ୱାସ, ଏତେ ଆଶା, ଯାହା ପାଇଁ ମୁଁ ଏତେ ଦିନ ଧରି ସାଧନା କରି ଆସିଥିଲି, ସବୁ ଯେମିତି ଭାଙ୍ଗି ଚୁରମା ହେଇଗଲା, ସବୁ କେମିତି ଗଣ୍ଡଗୋଳ ହେଇଗଲା। ପ୍ରକାଶ, ତମ ଘର ଛାଡ଼ି ମୁଁ ଚାଲି ଯାଉଛି। ବାପା, ଏକଥା କଣ ସତ? ପ୍ରକାଶ ପାଇଁ ଘରୁ ଚାଲିଯାଉଛନ୍ତି? ବାପା ମା ଚାରିଟା ବେଳେ ଜିନିଷପତ୍ର ବନାହାନ୍ତି କଲେଣି, ସେ ଗାଡ଼ିଟା କେବେ ଯାଇଛନ୍ତି? ହଁ, ତାକୁ ଏ ଘରୁ ଚାଲିଯିବା ପାଇଁ ଆଦେଶ ଦିଆହେଇଛି। କିଏ ଆଦେଶ ଦେଇଛି? ଯଦି କହି ମୁଁ ଆଦେଶ ଦେଇଛି। ନା ନା ବାପା, ତମେ ନୁହଁ। ବାପା, ତମେ ତାଙ୍କୁ ଅଟକାଅ, ବର୍ଷ ବର୍ଷ ଧରି ସେ ଆମସା ରହିଅଛନ୍ତି, ଆମେ ତାଙ୍କୁ ଭଲ କରୁ, ସମ୍ମାନ କରୁ, ଆଜି ତାଙ୍କୁ ଘରୁ ବାହାର କରିଦିଆଯିବ। ମୁଁ ବି ତାକୁ ଭଲ ପାଏ, ସମ୍ମାନ କରେ। ତାର ଦୋଷ, ସେ ତାର ନିଜର ପରିଚୟ ଜାଣେ ନା, ଦୁନିଆରେ ତ କୌଣସି ପରିଚୟ ନାହିଁ, ତାହେଲେ କାହିଁ କାହିଁକି ତାକୁ ଆଜି ଯାଏ ଘର ଦିଆଯାଇଥିଲା? ମୁଁ ତୋର କୌଣସି ପ୍ରଶ୍ନର ଉତ୍ତର ଦେଇପାରିବି। ତୁ ଯେହେତୁ ମୋତେ ହୃଦୟହୀନ କହିପାରୁ, ନିର୍ଭର କହିପାରୁ, ବେଶ ସେଆଇ ହଉ, ସେଥିରେ ମୁଁ ବାଧା ଦେବି। କଣ ହେଇଛି, କାହିଁକି ଏତେ ପାଟି ଶୁଣ ଲାଗିଛି? ପାଟି ନାହିଁ ବୋଉ, ପ୍ରକାଶ ସଂଖ୍ୟା ଏତେ ଚାଲିଯାଉ କିଏ କହିଛି? ମୁଁ କହିଛି, ସେ କୌଣସି ଭଦ୍ର ପରିବାର ରହିବାର ଉପଯୁକ୍ତ ନୁହେଁ। ବର୍ଷ ବର୍ଷ ଧରି ସେଠି ରହିଆସିଲେ, ଆଉ ଆଜି ହଠାତ୍ ସେ ଖରାପ ଲୋକ ହେଇଗଲେ? ଆଜି ସମସ୍ତେ ଚାଲି ଯାଆନ୍ତୁ। ପ୍ରକାଶ ଚାଲିଗଲା, ଅଜିତ ଚାଲିଗଲା, ଦିନେ ହୁଏତ ମମତା ଚାଲିଯିବ, ମୁଁ ଏମିତି ଥିବି, ଆଉ ବସି ବସି ଦିନ ଗଣୁଥିବି କେବେ ମୋ ପାଳି ପଡ଼ିବ। ଦେଖ ଘରେ ରାଜୁ ଅଛି କି ନାହିଁ?
ଆପଣ କିଏ? ଆପଣ? ମୁଁ ପଚାରୁଛି ଆପଣ କିଏ? ମୁଁ ବି ପଚାରୁଛି ମୁଁ କିଏ ନୁହେଁ, ମୁଁ ପଚାରୁଛି ଆପଣ କିଏ? ପ୍ରଶ୍ନଟା ମୁଁ ଆଗ ପଚାରିଥିଲି। କହି ବାତ ନାହିଁ, ଉତ୍ତରଟା ପ୍ରଥମେ ଆପଣ ଦେଇ ଦିଅନ୍ତୁ। ମୁଁ ଗଣେଶ। ମୁଁ କାର୍ତ୍ତିକ। ଥଟା କରି ନାହିଁ ତ ଭାଇ? ଭାଇ ସାଙ୍ଗେ କେବେ ଥଟା କଲାଣି? ଆପଣ ଗଣେଶ, ମୁଁ କାର୍ତ୍ତିକ। ମୁଁ ଆମ ସାରଙ୍କ ପିଏ, ମୁଁ ମୋ ସାରଙ୍କର ପୁତୁରା। ରାଜୁ ମୋ ବଡ ଝିଅ ମମତା, ସାନ ଝିଅ ଲିଲି, ଅଜିତ ବାହାରେ ରହୁଛି। ଅନେକ ଦିନ ପରେ ଏମାନଙ୍କୁ ଦେଖି ଭାରି ଖୁସି ଲାଗୁଛି। ନବୀନ ବାବୁ ଅଛନ୍ତି? ଆସନ୍ତୁ ଆସନ୍ତୁ ନବୀନ ବାବୁ, ଆସନ୍ତୁ ଆସନ୍ତୁ। ଇଏ ମୋର ବନ୍ଧୁ ବ୍ରଜ ସୁନ୍ଦର ରାୟ, ଆଉ ଇଏ ହେଉଛନ୍ତି ନବୀନ ମହାପାତ୍ର, ଏଠାକାର ନାମଜାଦା କଣ୍ଟ୍ରାକ୍ଟର। ନମସ୍କାର। ନବୀନ ମହାପାତ୍ର, ଆପଣଙ୍କ ଘର ସଦୀପୁର ନା? ଗୁରୁବାରିଆ ପାତ୍ର ଆପଣଙ୍କର? ହଁ, ସେ ମୋର ବାପା। ମୁଁ ଠିକ କିଣିଛି। 30 ବର୍ଷ ତଳେ ମୁଁ ଆପଣଙ୍କୁ କଲିକତାରେ ଦେଖିଥିଲି। ଏ ଆଖି ଥରେ ଯାହାକୁ ଦେଖିଛି, ଏତେ ସହଜରେ ଭୁଲ ହେଇପାରିବନି। ଖୁବ ଖୁସି ହେଲି, ଏହା ଭିତରେ ବେଶ ଉନ୍ନତି କରିଛନ୍ତି। ଆସନ୍ତୁ ନବୀନ ବାବୁ। ଗୁରୁବାରିଆ ପାତ୍ର ପୁଅ ନବୀନ ମହାପାତ୍ର ବେଶ ଉନ୍ନତି କରିଛି। ବାପ ଚଟକରେ କୁଲିଗିରି କରୁଥିଲା, ପୁଅନେ କଣ୍ଟ୍ରାକ୍ଟର। ହଁ, ନବୀନ ବାବୁ ଇଚ୍ଛା କଲେ ନିଜେ ଗୋଟାଏ ଚଟକଳ କରିପାରିବ, ଏତେ ପଇସା ତାର। ହଁ, ରାଜା ଜମିଦାର ଗଲେ ଏମାନେ ଆସିଲେ, ଏମାନେ ବର୍ତ୍ତମାନ ହେଲେ ସମାଜର କର୍ଣ୍ଣଧାର। ଆଉ ବଦଳିଲା କଣ? ଚାଲ ଭିତରକୁ ଚାଲ। ମୁଁ ମୋର ମୂଲ୍ୟ ମିଶ୍ରଙ୍କୁ କହିଦେଇଛି, ସେମାନେ କାଲି ଆସି କାମ ଆରମ୍ଭ କରିବେ। ଆପଣ ମୋତେ ଚେକ୍ଟା ଏନକାସ୍ କରିନାହାନ୍ତି? କୁହନ୍ତୁ ନାହିଁ, ଆଜିକାଲି ସରକାରୀ କଟକଣା ଏତେ ବେଶୀ, ଯଦି ହିସାବ ପତ୍ର ଠିକ ନ ରଖିବି ନା, ତାହେଲେ କେତେବେଳେ କଣ ହବ କେହି କହିପାରିବେନି। କମ୍ପେନସେସନ ଟଙ୍କା ପାଇଲା ବେଳେ ଆମେ କଣ କମ୍ ହଇରାଣ ହଉଛୁ? ଆପଣ ତ ଜାଣନ୍ତି ସବୁ କଥା। ଏଇ ମୋର ଖାତା ପତ୍ର ହିସାବ ରଖିବା ସକାଶେ ଗୋଟେ ଗୋଟେ ଲେଖା ମାନେ ଗୋଟେ ଡକୁମେଣ୍ଟ କରିଦେବେ। ଡକୁମେଣ୍ଟ ଗୋଟେ ମାମୁଲି ହିସାବ ରଖିବା ସକାଶେ ସବୁ ଦରକାର, ଆଉ କିଛି ନାହିଁ। ମୁଁ ତ ତାଙ୍କୁ ବିଷୟରେ କିଛି କହିନି, ଆଉ ମୁଁ ଦସ୍ତଖତ କରିଦେଲେ ଚଳିଯିବ? କିଛି ଦରକାର ନାହିଁ, ମୁଁ ତ ଆପଣଙ୍କୁ ହ୍ୟାଣ୍ଡଲ କରିନେଉନି, ଆଉ ଆପଣଙ୍କର ଯେତେବେଳେ ସୁବିଧା ହବ ଆପଣ ଆସି ଦସ୍ତଖତ କରିଦେଲେ ଚଳିବ। ନମସ୍କାର। Thank you.
সেই দুষ্কৃতিকে ভুলিয়া কিন্তু লাভ কম না ভুলি পারি মোর অপরাধর ক্ষমা না তু বড় বিচিত্র লোক তো অপরাধের যেমি শেষ না অনুতাপরে সেমি শেষ না তু ঠিক কিছু কিন্তু মো অপরাধর প্রায়শ্চিত করা জীবনের কতগুলো সুযোগ পাইলি মানুষ যেতদিন যা বঞ্চিত সুযোগের আশা ছাড়া উচিত নু বাঁধি রাখি সেকেন্ড মিনিট ঘন্টা বাঁধি আপনি যেতে চেষ্টা করতু সে ঠিক আগে চালিব কিন্তু আমার বন্ধুত্ব আপনার দুজন বন্ধুত্ব সে সীমা ভিতরে আবদ্ধ নু এইয়া কৌঁচি তো আপনি ঠিক কিন আপন গোটে কথা পচারিবে কুহন্তু আপন ঝিও মমতার বাহাঘর হচ্ছে নবীনের পুঅ সাঙ্গে সব প্রায় ঠিক বাহাঘর দিনটা বাছিবা দেওয়া বাকি যদি কিছু মনে না করতে আচ্ছা বাহাঘর নহলে কাহিঁকি নবীনের বংশ পরম্পরা কথা কেবে ভাবিছেন আপনার ভাবুছেন সে আমার সমাজকর্ম নিহতি ঠিক সেইয়া কিন্তু মোর কাহিঁকি মনে হচ্ছে সে আপনার পরিবার সহ ঠিক খাপ খাইব মো মত কিন্তু অলগা নবীন পয়সা আছে সমাজের যথেষ্ট প্রতিপত্তি আছে মো ঝিও যেটি বাহালে খুব সুখে রহব এইয়া মু চাহে আপন যে বংশ পরম্পরা ও বুনিয়াদী কথা কুচান আজ তার কি মূল্য আছে সেসব পুরোনা কথা আজিকার দুনিয়ারে যা পাখে পয়সা আছে তাকে লোকে সম্ভ্রান্ত বলে কুচান তুমি তো মানুষ অছি কম নিচ অহংকার আোকিলা পেট আপন খুব প্রাকটিকাল হয়তো আপন ঠিক করেছেন আচ্ছা চলুন খাইবাকে যা
କ'ଣ ହେଲା? ପାଣି ଦେଇ ଦେବା। ରାଜୁର ଇଚ୍ଛା ଥିଲା ଆଉ ଦିନ ଯେଦିନ ମୁଁ ତା ଘରେ ରୁହେ। ଗଣେଶ ବଡ ଉତ୍ପନ୍ନ କଥା, କେତେ ଥର ତାଙ୍କୁ ମନା କରିଛି ଗାଡି ଚାଲିଲା ବେଳେ ଶୋଇନି ବୋଲି? ନାଇଁ ସାର୍, ଆଖିଟା ଟିକେ ଲାଗିଯାଇଥିଲା ସାର୍। ନନ୍ ସେନ୍ସ। ରାଜୁ କରୁଛି ମୁକୁଟା ଠିକ ମତେ ତମର ଟାଇପ୍ର। ତନା କଣ ତନା କଣ କାର କାର ପୁଣି ତମେ ଶୋଇଲ? ଠିକ ସାର୍, ଠିକ ଆଶ୍ଚର୍ଯ୍ୟ କାର ଠିକ ସାର୍। ତମେ କେତେ ଥର ମନା କରିବ ଶୋଇବ ନାଇଁ? ନାଇଁ ସାର୍। গরম হয়ে গেছে, গরম হয়ে গেছে। আমি কিন্তু গাছটা বলি তোমার খাতির হল আমি কর। গাড়ি খারাপ হলে তো পরমানেন্ট কাম মোর হল পছর খেলা। তাহলে মু স্যার যা গাড়ি চলি গাড়ি সরি কোন যাবে কল্যাণ আমার স্যার কল্যাণপুর জমিদার। মুই তো কল্যাণপুর যাচ্ছি, আপনার আসুন আপনার ছেড়ে দেবে। বহু ধন্যবাদ আপনি। নমস্কার। সোমন, মিস্টার বর্মাকে আজ গোটে টি পার্টি আছে, মু যাই পারিনি। তু নগলে স্যার মাইন্ড করবে, তু টিকে চালু যা। আচ্ছা আসুন। তুমি গপ কথা কি সমুদ্রে তো পানি নিয়ে আসে। আসুন। কোন দস্তক করিয়া কইছিলে না? ছি ছি ছি, আপন মতে লজ্জা দেলে সুবিধা দেবে। আপন যেমতে কমছেন্তি মু গোটে মহাজন আর আপন মোর খাতা কর। আপনার হিসাবে দরকার পড়বে? না না না, আপনার কেন অসুবিধা পড়বে? কোটি দস্তখত করি সেই স্ট্যান্ড উপরে দস্তখত করি। মোর ভারী ইচ্ছা ছিল গোটে ঘর ঘর বউ মারিবি। মোর পরম সৌভাগ্য যে আপনার ঝিও মো ঘরক বউ হয়ে আসব। এ সময় আপনার পরিবার মানে কি? আপনি এমনি কেন কুমছেন? আপনার মাহিক আপনার ঘরক মো ঝিও বহু হয়ে আসব, এইটা কেন আমার কম ভাগ্যের কথা? আরে আসন্তু আসন্তু আসন্তু, আপনার মোর পিতৃতুল্য, আপনি মতো তন্ন বলে কইবে। মনীষা
ଅନେକ ଦିନ ପରେ କଟକରେ ତା ସହିତ ଦେଖା ହେଲା। ତୁମେ ବିବାହ କରିଛ? ନା। কথা শুনে যে হাসি চলতে। আচ্ছা জায়গাটা খুব নিরা না? হ্যাঁ বেশ নিরা। খালি দুঃখ শ্বাস আর্তনাদ সঙ্গীতের মূর্ছনা ভরি রয়েছে ঘর সারা। সেই পুরোনা দিনের স্মৃতি সববেশ সব খাপ চলা। সুন্দর মনে হুয়ে কেমি সে হাত খালি ডাকে জীবনরে মু এক ভুল করেছি মস্ত বড় ভুল সেইপাই মো স্ত্রী হারিছে জীবনের সব কিছু হারিছে আজ রাজি মতো কেবে হলে ক্ষমা দেয় সে সন্ধ্যার থাকে মো ভুল পাই সে যেমি দেখি সে সবুবেলে চুপ আর সে চুপ রয়ে ভিতরে মো সে পুরোনো কথাকে মনে পকাই দেওয়া চাই তার সেই সহিবা ভুলটা মতে মতে অস্ত পারে না পারে না। কিছু মনে করি নিয়ে নিজের স্ত্রী কথা কলে স্যার সদাবলী তাগা দিয়ে উঠুন আপনার আসুন খাইবে কিসের করে সে ঠিকই চলেছে আসুন। রাতে কিছু রাহতিনি এটি এত করে ভূত বাড়ে আজ্ঞা আমি একটু পড়াইবা চৌধুরী ডাক এটা সেটা বসারে ভালো অন্ধার হয়েছে আমি দেখিবা কে আরম্ভ আছে ¡Gracias!
लंपटा नहीं भीतर चल जाए आसंता वर्ष को बीएससी परीक्षा देवी गोटे नुआ जीवन गोटे नुआ दर्शन सन्धान पाई आपण से दिन उपदेश महत्व मुझे मर्म मर्म अनुभव करी एम को मोर यथानीति जनईदे पुणे आपण श्रीचरण उद्देश्य प्रणाम जन रखुची शुणिल मा शुणिल तो भाई कौन देखी शुणिल सी आज गोटे जीवन सम्मान पाई खटी रोजगार कर शिखी मन आज कते आनंद कते आत्मविश्वास परीक्षा देवी मुझे गोटे नुआ जीवन नुआ दर्शन संधान पाई आपणकर से दिन उपदेश महत्व मुझे मर्मे मर्म अनुभव करुची अपा लिली एम को मोर यथाविधि जनईदे पुणि थे आपण श्रीचरण उद्देश्य प्रणाम जन रोचे इति स्नेहाधीन अजित Come on.
ଦ୍ୱାର ଖୋଲା ଅଛି ବାପା। ଖୋଲା ଅଛି। କଣ ଦିଟା ଖାଇବାକୁ ଆଣିଲୁ? ଦୋକାନ ଖୋଲା ଅଛି। ଏପା ପାଣି ଆଣେ ଦଉଛି। ରାତିରେ ଶୋଇଲା ବେଳେ ପିଇବି। ତୁ ଦ୍ୱାର ବନ୍ଦ କର।
ଜୀବନରେ ମୁଁ କାହା ଜାଣିନି
ଆଜି ବାପାଙ୍କୁ ବିଶ୍ୱାସ କରିଲା ବିଶ୍ୱାସ ଯାହାର ଗୋଟେ ଆଖିତ ନାହିଁ ତାର ପୁଣି ବିଶ୍ୱାସ ଅବିଶ୍ୱାସର ପ୍ରଶ୍ନ ଯେଉଁ ଅଭାଗିନୀ ମା ମୋତେ ଜନ୍ମ ଦେଇଛି ହାତରେ ଶଙ୍ଖା ମୁଣ୍ଡରେ ସିନ୍ଦୁର ପିନ୍ଧିବା ସୌଭାଗ୍ୟ ମଧ୍ୟ ତାର ହେଇନି ହୁଏତ ବିବାହ ପୂର୍ବରୁ ମୋର ହେଇଛି ଜନ୍ମ ସବୁ ମୋତେ କାହିଁକି ସେମିତି ଅପମାନ ଦେଉଛନ୍ତି ମୁଁ ଟିକେ ଆଗରୁ ମୁଁ ତମ ଘରକୁ ଯାଇଥିଲି ମୋତେ ନିହାତି ଜରୁରୀ କଥା କହିବାର ଥିଲା କିନ୍ତୁ କହିବା ସୁଯୋଗ ସେ ମୋତେ ଦେଲେ ମୋତେ କୁହ ମୁଁ ଅନୁମତି ବି କହିପାରିବି ତମେ କାହାକୁ ରାଗିଛ ଏବେ ନା ମମତା ମୁଁ ନିଜ ଉପରେ ମୁଁ ରାଗିଛି ଲୋଭୀ ସ୍ୱାର୍ଥପର ମୁଁ ଅନ୍ୟମାନଙ୍କୁ ସ୍ନେହ ମମତା ଦାବି କରିଛି ମୋର ତମ ବାଟରେ ଖିଆଳ କର ତମ ବୋଉଙ୍କ କଥା ମାନି ତମେ ସ୍ୱାମୀଙ୍କୁ ବିବାହ କର ମୋତେ ଭୁଲି ଯାଅ ତୁମେ ଚାଲିଯାଅ ମୁଁ ଗୋଟେ ଅଶାନ୍ତ ଗ୍ରହ ପରି ତୁମ ଜୀବନରେ ଆସିଥିଲି ଆଉ ମୁଁ ନିଜେ ତୁମଠୁ ଦୂରେଇ ଯିବି ଠିକ ଚାଲିଛି ତ ସ୍ୱାମୀ ଆମେ ଆସିଛେ ଗୋଟେ କାମରେ କଣ ଜାଣିଛ ନା କଣ ସମସ୍ତେ ଯେ ଏକାଠି ନାଚ ଦେଖିଯିବା ନାଚ ମୋର ହେଲେ ଘରେ ଦୁନିଆ ବେଳାକର କାମ ତା ଛଡା ନାଚ ଦେଖିବାକୁ ମତେ ଭଲ ଲାଗେନି ଏହାକୁ ବି କଣ ଭଲ ଲାଗେ ଏହା ମୋର ସେ ସୁମନ ଆଗରୁ ସମସ୍ତଙ୍କ ପାଇଁ ଟିକେଟ କରି ବସିଛି କୁଆଡେ ଖୁବ ନାମଜାଦା ଆର୍ଟିଷ୍ଟ ଆସିଛନ୍ତି ଖୁବ ଭଲ ନାଚ ହଉଛି ଚାଲନ୍ତୁ ନା ଭଲ ହଉ କି ମନ୍ଦ ହଉ ଖାଲି ଖାଲି ବସି ସିନେମା ଥିଏଟର ଦେଖିବା ମୋତେ ଭଲ ଲାଗେନି ଗପିବାକୁ ଜଣେ ସାଙ୍ଗ ତ ଦରକାର ମାକୁ ଆଣିଯାଇଥିଲୁ ବିଲା ଆସିଲେ ପିନ୍ଧିଥା ମା ଏଇନେ ଆସିଲେ ସୋମେନ ତମ ବୋଉ ନାଚ ଦେଖିଯିବା ପାଇଁ ମତେ ସାଙ୍ଗରେ ଡାକିଛନ୍ତି ସାଙ୍ଗରେ ତାହେଲେ ଗପ କରିବାକୁ ଲୋକ ଦରକାର ତ ମୁଁ ସର୍ବତ ନେଇପାରିବିନି ମୁଁ ପୂଜାରୀ କହିଦେବି ସେ ନେଇଯିବ ସେ ନବୀନ ତମେ ଯିବା କଥା ମତେ ମତେ କହିବନି ଜାଣିବାକୁ ନିହାତି ଦରକାର ହଁ ଦରକାର
ଦରକାର ପୁଅଙ୍କ ପାଖକୁ ଯାଇଥିଲି। ମାମି ଜାଣି ସତ କଥା ନ କହିଥିଲେ ତାକୁ ଖୁବ୍ ଖୁସି ହେଇଥାନ୍ତି। ସତ କଥା ନ କହି ଖୁବ୍ ବାହାଦୁରୀ କରିଛି ବୋଲି ଭାବୁଛୁ ପରା। ଏଇଟା ବାହାଦୁରୀ ନୁହେଁ, ନିର୍ଲୋଭ ପଣିଆ। ହଉ ଯାହା ତ କଲୁ କଲୁ, ଆଉ ତୁ ତା ପାଖକୁ ଯିବୁନି, ଏଇଟା ମୋର ଆଦେଶ ବୁଝିଲୁ। ଆଉ ଡେରି କରୁ, ଶୀଘ୍ର ଶାଢ଼ୀ କିଣି ପକା। ସେମାନେ କେବେ ଅଭିଯୋଗ କରିଛନ୍ତି, ଏଇ ଶାଢ଼ୀଟା ପିନ୍ଧିଗଲେ ସେମାନେ ଖୁବ୍ ଖୁସି ହେବେ। ମୁଁ କୁଆଡ଼େ ଯାଇପାରିବି, ତୁ ଯିବାକୁ ବାଧ୍ୟ। ତୋ ବୋଉ ଲିଲି କାହାନ୍ତି? ତୁ ଚାଲି ଆସିଲୁ ଯେ, ଭଲ ଲାଗିଲା ନାହିଁ ବୋଲି ଏତେ ରାତିରେ ନିଛାତିଆ ରାସ୍ତାରେ ତୁ ଏକୁଟିଆ ଚାଲି ଆସିଲୁ?
ତୁ ମିଛ କହୁଛୁ। କଣ ହେଇଛି କହ। ତୁ ଆସିବା କଥା ତୋ ବୋଉ ଜାଣେ? ତୁ ଅସଲ କଥାଟା ମୋ ପାଖେ ଲୁଚାଇବାକୁ ଚାହୁଁଛୁ। ତୋ ବାପା ଆଗରେ ତୁ ମିଛ କହୁଛୁ। କହ କଣ ହେଇଛି। ତୁ ନ କହିଲେ ଜାଣିବି କେମିତି। କହ। ମୁଁ କହିପାରିବି କି ବାପା? ତୁ କାନ୍ଦିଲେ ମୁଁ କଣ ବୁଝିବି? ମୁଁ ତ ଭାବିଲି ସେ କଥା କହିପାରିବି। ତୋ ପାଖରେ କିଏ ବସିଥିଲା? ସୋମେନ। ସେଇଥିପାଇଁ ତୁ ଚାଲି ଆସିଲୁ। ସେଇଟା ଭଲ ଶିକ୍ଷା ପାଇବ କୁଆଡ଼ୁ। ଯେମିତି ପରିବାର ସେ ବଢ଼ିଛି ତାଠୁ କଣ ଆଶା କରାଯାଇପାରେ। ଖାଲି ପଇସା ହେଇଗଲେ ମଣିଷ ଭଦ୍ର ହୁଏ ନା। ଠିକ ଅଛି, ତୋ ବୋଉ ଆଜି ଆସୁ, ମୁଁ ଏହାର ଗୋଟେ ଶେଷ ନିଷ୍ପତ୍ତି କରିବାକୁ ଚାହେଁ। ତୁ କିଛି ଚିନ୍ତା କରୁନି ମା, ଯା କ'ଣ ଟିକେ ଖାଇ ଶୋଇପଡ଼ିବୁ। ତୋ ବୋଉ ଯଦି ତତେ କିଛି ପଚାରେ ତାର ଜବାବ ମୁଁ ଦେବି। ଝିଅକୁ ସତ୍ପାତ୍ରରେ ଦେବାର ଏଇ କ'ଣ ଉପାୟ? ମାମୁଁ ନାଚ ନ ଦେଖି ଚାଲି ଆସିଲା, ଘରକୁ ଆସିଛି। ସେ ଶୋଇଛି, ତା ଦେହ ଭଲ ନାହିଁ। ଦେହ ଭଲ ନାହିଁ, କଣ ହେଇଛି? ମୁଁ ବସିବା ପାଇଁ ଆସିନି ନବୀନ ବାବୁ, ପଦେ କଥା ପାଇଁ ମୁଁ ଚାଲିଯିବି। ଏକି କଥା, ପ୍ରଥମ ଥର କରି ମୋ ଘରକୁ ଆସୁଛନ୍ତି। ତମ ପୁଅ ସାଙ୍ଗରେ ମୋ ଝିଅର ବିବାହ ହେଇପାରେ ନା। ମୋ ଝିଅର ବାହାଘର ଗୋଟେ ମାଙ୍କର ସାଙ୍ଗରେ ମୁଁ କରେଇ ଦେବିନି। କଣ କହିଲେ? ମୋ ପୁଅ ଗୋଟେ ମାଙ୍କ? ହଁ, ତମେ ତାକୁ ମଣିଷ କରି ଗଢ଼ିନା। ଆପଣ ମୋ ଘରେ ଅପମାନ ଦେବାକୁ ଆସୁଛନ୍ତି। ଏ କଥା ମୋ ଘରେ କହିଥିଲେ ତମେ ବେଶୀ ଅପମାନିତ ହେଇଥାନ୍ତ। ସେଇଥିପାଇଁ ମୁଁ ନିଜେ ଆସି ତମ ଘରେ ଏ କଥା ତମକୁ ଜଣେଇଦେବି। କାହିଁକି ଆସିବ ମାନ? ଆସିଥିଲେ କହିବା ତୁ ଯେ ଆମ ପୁଅ ଗୋଟେ ମାଙ୍କ, ସେ ମହିଳା ଛ ନୁହେଁ, ଆମେ ତାକୁ ମାଙ୍କ ଭଳି ତିଆରି କରୁଛୁ। ଆଚ୍ଛା ହଉ, ଦେଖିବି ଯୋଉ ମୁହଁରେ ସିଏ ଆସି ମୋ ଘର ମୋତେ ଅପମାନ କରି ଦେଇଗଲା, ସେ ସେଇ ମୁହଁ ନବୀନ ମା ମୋତେ ଦହିବ ଆସି ତାକୁ କଣ ମୋତେ ଭାବିଛି ଜାଣିନି। ମୁଁ ତା ବହୁତ ଉଚ୍ଛେଦ କରିଦେବି। ମୁଁ ଏଠି ଭୋଗା ନୁହେଁ, କାଲି କାହାକୁ କହି ଘରକୁ ଚାଲି ଆସିଲୁ? ମୋ ଦେହ ଖରାପ ହେଇଗଲା, ମୁଁ ଚାଲି ଆସିଲି। ମତେ କହି ଆସିବା କଣ ଦରକାର ମନେ କଲୁନି? ଆଜିକାଲି ତୁ ବହୁତ ଅବାଧ ହେଇ ଉଠିଛୁ, ଏହାର କାରଣ କଣ? ନା ତୁ ସେମାନେ ତାଙ୍କର ଜଣେଇଦେଲୁ ଯେ ତୋ ବୋଉକୁ ତୁ ଖାତିର କରୁନା, ତୋର ଯିବା ଆସିବାରେ କାହା ଅନୁମତି ଦରକାର ମନେ କରୁନା? ଜାଣିଛୁ ଯେ ସେମାନଙ୍କ ମନରେ ଏଇ ଧାରଣା ଆଣିଦେଲୁ ନା କଣ? ଏତିକ ଆଲୋଚନା କଲେ ଭଲ ହେଲା। କଣ କହିଲ ମାନେ? ସେମାନଙ୍କ ପାଖରେ ମତେ ଅପମାନ ଦେଇ କହିଲେ କହୁଛୁ କହିଲା, ସେ କଥା ଆଲୋଚନା କଲେ ଭଲ ହୁଅନ୍ତା? ସେମାନଙ୍କ ପାଖରେ ତୋରି ପାଇଁ ମୁଣ୍ଡ ତଳକୁ ମାରିଗଲା।
କଣ କହି ଜାଣିବୁ? ବରଂ ମୁଁ ତୋତେ ସାପ ବାଜି ରକ୍ଷା କରୁଛି। ମୁଁ ପାଞ୍ଚ ବର୍ଷିଆ ପିଲା ହେଲି ଯେ ତୋ କଥାରେ ଭୁଲି ଯିବି ଆଉ ତୋର କଥାରେ ମୁଁ ବିଶ୍ୱାସ କରିବି। ମୋତେ କାଇଁ ବିଶ୍ୱାସ କରିବି? ମୋତେ ବିଶ୍ୱାସ କରେ ତୋ ଜିଦ ରହିବ କି? ତୋ ଜୀବନକୁ ରକ୍ଷା କରୁଛି କଣ ପାଇଁ? ତାଙ୍କର ବାପା ଅଛି ବୋଲି ତୁ ମୋତେ କାଲି ସେ ଛୋଟଟା ପାଖରେ ବସିବାକୁ କହିଲୁ କାହିଁକି? ତୁ କଣ ଚାହୁଁଛୁ? ସେ ଯାହା ପାରିବ ଯାହା ପାରିବ ସେ ସେମିତି ବ୍ୟବହାର କରିବ। ମୋ କାଲି ଘରେ ତୋ ଅନ୍ଧ ପାଠ ନେଇଛୁ ହେଲେ ତୁ ଏକଥା କାହିଁ ଭୁଲି ଯାଉଛୁ ଯେ ମୁଁ ତୋରି ପାଠ ଜନ୍ମ ତୋରି ଝିଅ? କଣ କହିଲୁ? ମୋ ପରିବାର ସହ ତାର କୌଣସି ସମ୍ପର୍କ ହେଇପାରେ ନା। ଦାଦା ଭାରତ ନାହିଁ କଥା କହନ୍ତି କି ଏ ମମତା ସାଙ୍ଗରେ ମୁଁ ଟିକେ ମିସ୍ଅଣ୍ଡରଷ୍ଟାଣ୍ଡିଂ ବୁଝିଲି ବୁଝିଲି ସେମିତି ହେଇଥା। ଆଚ୍ଛା ତୁମେ ଯାଅ, ତୁ ମମତାକୁ ଟିକେ ଖବର ଦେଇଦିଅ ତାର ଯେମିତି ବନ୍ଧୁ ମୋତେ ବାହାରେ ଅପେକ୍ଷା କରିଛି। ମୋ କଥା କହିବନି, ସେମିତି ମୋତେ ନ ଜାଣିପାରେ ଯେ ମୁଁ ଆସିଛି ବୋଲି। ଯାଅ। ମିଷ୍ଟର ସୋମେ, ମୁଁ ଆପଣଙ୍କର କଣ ବନ୍ଧୁ? ବନ୍ଧୁ ତ ବନ୍ଧୁ କଣ ବନ୍ଧୁ ଦ୍ୱାରା ଏମିତି କରାଏ ମାନେ? ମିଷ୍ଟର ସୋମେ, ଆପଣଙ୍କର ସବୁ ଅଛି ହେଲେ ଟିକେ ବୁଦ୍ଧିଟା ଲେସ୍ ମାନେ କମ। ଆପଣ କାହିଁକି ବିବାହ ପରି ମମତା ପଛକୁ ଗଢ଼ିଛନ୍ତି? ମମତା ଆପଣଙ୍କୁ ଚାହେଁ, ମମତା ପ୍ରକାଶକୁ ଚାହେଁ। ପ୍ରକାଶ? ଆଜ୍ଞା ପ୍ରକାଶ, ନମସ୍କାର। ଜାଣନ୍ତୁ ଏଇ ସେଇ ହ୍ୟାଣ୍ଡ କେତେ ଟଙ୍କା? ପଚାଶ ହଜାର ଟଙ୍କା। ପଚାଶ ହଜାର? ଜଣେ ସ୍ତ୍ରୀ ଲୋକକୁ ଆପଣ ଦେଇଛନ୍ତି? କିଏ ସେ? ସୁଭଦ୍ର ସାମନ୍ତରାୟ। ଓ କୋଉଟା ତା ବାହାଘର ପ୍ରସ୍ତାବ ତାଙ୍କ ଫ୍ୟାମିଲି ସାଙ୍ଗରେ ଆପଣ ପଡ଼ିଥିଲା ବୋଲି କହୁଥିଲେ ନା? କିନ୍ତୁ ଆଚ୍ଛା ଛାଡ଼ନ୍ତୁ ସେ କଥା, ସେସବୁ ବ୍ୟକ୍ତିଗତ କଥା। ଏତେ ଗୁଡ଼ାଏ ଟଙ୍କା ଆପଣ ସେ ସ୍ତ୍ରୀ ଲୋକଠୁ ଆଦାୟ କରିଛନ୍ତି? ମୁଁ କେବେ କଚା କାମ କରିବାର ଆପଣ ଦେଖିଛନ୍ତି? ତା ମାନେ ସେଇ ଘରଟା ସୁଭଦ୍ର ଦେଇଙ୍କ ନାଁରେ ଅଛି ଆଉ ସେଇ ଘର ମରାମତି କରିବା ସକାଶେ ସେ ମୋଠୁ ପଚାଶ ହଜାର ଟଙ୍କା ଖରଚ କରିଛନ୍ତି। ଆଚ୍ଛା ଆପଣ ଏସବୁ କାମରେ ବହୁତ ଧୁରନ୍ଧର ମୁଁ ଦେଖୁଛି। ନା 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 ନା, ସ୍ପେସିଫିକେସନ ଯଦି ଟିକେ ସୂତା ଯଦି ଏପଟ ସେପଟ ହେଲେ ଚଳିବନି ବୁଝିଲେ। ଆପଣ ହ୍ୱାଟ୍ସଆପ୍ରେ ଡକେ ପଠାଇଦେବୁ। ହଁ ହଁ ଆଚ୍ଛା ହଁ ହଁ ନମସ୍କାର ନମସ୍କାର। ହଁ ଆପଣ ସବୁ ଠିକ ହେଇଗଲେ ମୋତେ ଖବର ଦେବେ, ମୁଁ ଯିବି, ମୁଁ ଯାଇକି ନିଜେ ଦେଖିବି। ଆଚ୍ଛା ହଁ ହଁ ଆଚ୍ଛା ବସନ୍ତୁ। କଣ ଆସିଲେ? ସେ ବନ୍ଧ ତା ଟେଣ୍ଡର କଥା ତ ବୁଝିବାକୁ ଆସିଥିଲି। ଲାଷ୍ଟ ଡେଟ୍ ତ ଗଲାଣି, ଆପଣ ତ ଟେଣ୍ଡର ଦେଇନାହାନ୍ତି। ନା ସେଇଥିପାଇଁ ଆସିଥିଲି, ଆପଣ ଯଦି ମାନେ କଣ ନାହିଁ ଆପଣ ଚାହିଁଲେ ସବୁ ହେଇପାରିବ ମାନେ ଯଦି ଯଦି ରିଟେଣ୍ଡର କରନ୍ତି ତାହେଲେ। ଆପଣ ଅଘାତରେ ଭେଳା ବାନ୍ଧୁଛନ୍ତି। ନା ଆପଣ ମୋତେ ଭୁଲ ବୁଝୁଛନ୍ତି, ମୁଁ କଣ କହୁଥିଲି କି ଆପଣ ଯଦି ଟିକେ ଫେଭର କରନ୍ତେ ତାହେଲେ। ମୁଁ ଟିକେ ବ୍ୟାଙ୍କକୁ ଯିବାର ଥିଲା। ରଖିଲି ଗାଡ଼ିରେ ଛାଡ଼ିଦେଇ ଆସିଲାନ୍ ତ ହେଇପାରେ ଗାଡ଼ିରେ ଯାଇ ଦେଖି ଗାଡ଼ିରେ ଚାଲାଣ୍ଟା ଛାଡ଼ି ଆସିଛନ୍ତି। ଆପଣ ଭାବିଛନ୍ତି ଆପଣ ଖୁବ୍ ବୁଝୁନା ଖୁବ୍ ଚାଲାଣ୍ଟୁ ଦେଖନ୍ତୁ ମୁଁ ହାତ ଯୋଡ଼ି କରିବି ମୁଁ ଆଉ ଦେଇପାରିବି। ଦେଖନ୍ତୁ କେତେ ଟଙ୍କା ଦେବି, କେତେ ଟଙ୍କା କାମ ନେଇଛି ଆଉ ଆପଣ କେତେ ଟଙ୍କା ଦେବି? ଏମାନେ ଯଦି ଏମିତି ଯଦି ନୂଆ ନୂଆ କାମ ଯଦି କରନ୍ତି ନା ତାହେଲେ ଆମର ହେଇଛି ଏତେ ଟଙ୍କା ନେଇ ତୁ ଚାଲି ଆପଣଙ୍କ ସେତିକ ମୁଁ ସବୁ ଜାଣେ ସୁନୀଲ ବାବୁ, ମହାନ ଦୁର୍ବୃତ୍ତି ଆଉ ଦେଖିବେନି। ଏ ଡାକ ପିଣ ଆସି ହଁ କହୁଛି ତମ କଣ ରେଜିଷ୍ଟ୍ରି ଚିଠି ଅଛି ବୋଲି। ମୋ ନାଁରେ ରେଜିଷ୍ଟ୍ରି ଚିଠି? ହଁ
ସେଠାରେ ବି ନୋଟିସ୍ ବୋର୍ଡ ନବୀନ ବାବୁଙ୍କୁ ଆଇ କଲି ଯାଇଛନ୍ତି। ତୁ ଯେଉଁ ତାଙ୍କର ପଚିଶ ହଜାର ଟଙ୍କା ଧାରି ହେଇଥିଲୁ ପଚାଶ ହଜାର ହଁ ତ ଲିଲି ଯା ତୋ ଡ୍ରାଇଭରକୁ ଡାକ ଗାଡି ବାହାର କର। ମଣିଷ ନ ପଶୁ କିଏ ମଣିଷ ଆଉ ପଶୁ ଏଇଥର ଦେଖାଯିବ। ଏ ବିବାହରେ ମୋ ସ୍ୱାମୀଙ୍କର ମତ ନାହିଁ କିନ୍ତୁ ତାପରେ ଯେ ଆପଣଙ୍କ ପୁଅକୁ ସେ କଥା କହିଛନ୍ତି ଏକଥା ମୁଁ ଜମା ବିଶ୍ୱାସ କରିପାରୁନି। ଆପଣ କଣ ବିଶ୍ୱାସ କରନ୍ତି ବା ନ କରନ୍ତି ସେଥିରେ ମୋର କିଛି ଯାହା ଆସେନା। ମୁଁ ଆପଣଙ୍କର ପାଞ୍ଚ ହଜାର ଟଙ୍କା ଫେରେଇ ଦେବି କିନ୍ତୁ ମୁଁ ପଚାଶ ହଜାର ଟଙ୍କା ନେବି। ମୁଁ ଆପଣଙ୍କୁ ବିଶ୍ୱାସ କରିଥିଲି ଆପଣ ମୋତେ ଏମିତି ଭାବରେ ଠକିବାକୁ ଚାହାନ୍ତି। କିଏ କାହାକୁ ଠକିବା ପାଇଁ ତାହା ସବୁ ଠିକ ଦେବି ଆପଣ ନିଜେ ନିଜକୁ ଠକିଛନ୍ତି। ଆପଣଙ୍କର ସ୍ୱାମୀ ଝିଅ ମୋତେ ମୋ ପୁଅ ସମସ୍ତଙ୍କୁ ଆପଣ ଠକିବାକୁ ଚେଷ୍ଟା କରିଛନ୍ତି। ଆପଣଙ୍କର ମନେ ଥିବ ସୋମେନ ଯେତେବେଳେ ଆପଣ ଘରକୁ ଯିବା ଆସିବା କରେ ସେତେବେଳେ ଆପଣ ନିଜେ ଆପଣଙ୍କ ଝିଅକୁ ତା ସହିତ ସିନେମା ଦେଖିବାକୁ ଛାଡ଼ି ଦେଇଥିଲେ। ତାପରେ ସେ ଆମକୁ ନ ଜଣାଇ ଆପଣଙ୍କ ଘରକୁ ଯିବା ଆସିବା ଆରମ୍ଭ କରିଥିଲା। ସେତେବେଳେ ସେ ଖୁବ୍ ଭଲ ଥିଲା ଆଉ ଆଜି ହଠାତ୍ ଖରାପ ହେଇଗଲା। କିନ୍ତୁ ମୁଁ ପଚାରେ ଏସବୁ ପାଇଁ ଦାୟୀ କିଏ କାହିଁକି ଆପଣ ବୁରିଆଣୀ ପରି ଜାଲ ବିଛି ସୋମେନକୁ ଧରିବାକୁ ଚେଷ୍ଟା କରିଥିଲା କିଏ ଏଇ କଣ ଆପଣଙ୍କର ବହୁ ଲୋକ ବୁରିଆଦିରେ ନହେଲା। ଇଏ ତୁମେ କଣ କଲ ସୋମେନ ନାଁରେ ତୁମେ କଣ କହିଛ ତମ ଝିଅକୁ ତମେ ସେଠି ବାହା ନ କରିପାର ସେମାନଙ୍କ ସହିତ ତୁମର ଅଭଦ୍ର ବ୍ୟବହାର କରିବା କଣ ଦରକାର ଥିଲା। ତୁମେ ଜାଣ ସେମାନେ ମୋ ପ୍ରତି ଆଜି ଅତି କଦର୍ଯ୍ୟ ବ୍ୟବହାର କରିଛନ୍ତି ମତେ ସେମାନେ ଅପମାନ ଦେଇଛନ୍ତି। ଏ ଅପମାନ ତମର ବହୁତ ଆଗରୁ ପାଇବା ଉଚିତ ଥିଲା। ଖୁବ ଗୋଟେ ଦରକାରୀ କଥା କହିବି ବୋଲି ମୁଁ ଅପେକ୍ଷା କରି ବସିଛି। ହଉ ମୁଁ ଶୁଣିବାକୁ ଚାହେଁନି। ଶୁଣିବନି ନା ତୁମରି ଘର କଥା। ଘର କଥାରେ କହିବାକୁ ମୋର କିଛି ନାହିଁ ମୁଁ କିଏ ତୁମେ କେହି ନୁହ ତୁମରି ଘର କଥାରେ ତୁମେ କେହି ନୁହ ନା ତାହେଲେ ତୁମେ ବାହାଘର ପ୍ରସ୍ତାବ ଭାଙ୍ଗିଦେଲ କାହିଁକି। ଆମ ସମାଜର ଚଳନ ଅନୁସାରେ ବିବାହ ହେଉଛି ଗୋଟେ ପବିତ୍ର ବନ୍ଧନ ଏ ବିବାହରେ ସେ ପବିତ୍ରତା ନଥିଲା। ବାହାଘର ମୋସ୍ତାବ ଯେତେବେଳେ ଆସିଥିଲା ତୁମେ ଜାଣିଥିଲ ନିଶ୍ଚୟ ପ୍ରସ୍ତାବ ତମେ ଆଣିଥିଲ ଆଉ ତା ସାଥିରେ ତମେ ଆଗେଇ ଯାଇଥିଲ। ଏତେଦିନ ଆଗେଇ ଯିବା ପରେ ବାହାଘର ଭାଙ୍ଗିଗଲା କାହିଁକି। ମୁଁ ଏଭଳି ଥିବା ପର୍ଯ୍ୟନ୍ତ ନବୀନ ପୁଅ ସାଙ୍ଗେ ମୋ ଝିଅର ବାହାଘର ହେଇପାରିବନି। ଘର ମରାମତି କରିବା ପାଇଁ ମୁଁ ଟଙ୍କା ଧାର କରିଛି। ବାହାଘର ସମୟରେ ଧାର ଟଙ୍କାର କିଛି ସମ୍ପର୍କ ନାହିଁ। ଟଙ୍କା ତ ଫେରେ ସୁଝିବାକୁ ହବ ମୁଁ ତ ମନା କରୁନି। ଏତେ ଟଙ୍କା ସୁଝିବି କେମିତି
ଗାଡ଼ିଟା ତାହେଲେ ବିକିଦେବି। ତମେ ଗାଡ଼ି ବିକ କି ଯାହା କର ମତେ ସେସବୁ କିଛି ଶୁଣା ନାହିଁ। ତୁମେ ତାହେଲେ ମୋ ଉପରେ ପ୍ରତିଶୋଧ ନଉଛ? ତମେ ଯାହା ଭାବୁଛ ଏମିତି କୌଣସି କଥା ମୁଁ ତମକୁ ପଚାରିବାକୁ ଆସିବିନି। ତମେ ଯଦି ସେତିକି କରନ୍ତେ ନା ତାହେଲେ ମୁଁ ଖୁବ୍ ଖୁବ୍ ଖୁସି ହୁଅନ୍ତି। ମୁଁ ଯାହା ଠିକ କରିଛି ସେଇଆ କରିବି। ଏ ଘର ରହିଲେ କେତେ ଭାଙ୍ଗିଗଲେ କେତେ। ମୋର ଭାରି ଇଚ୍ଛା ଥିଲା ଗୋଟେ ଘରୁଆ ଘରୁ ବୋହୁ ଆଣିବି। ମୋର ପରମ ସୌଭାଗ୍ୟ ଯେ ଆପଣଙ୍କ ଝିଅ ମୋ ଘରକୁ ବୋହୁ ହେଇ ଆସିବ। ଏ ଫଳରେ ଆପଣଙ୍କ ପରିବାରକୁ ନ ଜାଣେ କିଏ ଠିକ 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 ଆପଣ ମୋତେ ଅଭିଯୋଗ ଦେଲେ ଶୁଭତା ଦେବେ। ଆପଣ ଏମିତି କହୁଛନ୍ତି ସତେ କି ମୁଁ ଗୋଟେ ମହାଦେବା ଅଟିବା ରାତି ଦିନ ଏମିତି ବସିଥିବ
ତେଣୁ ଛୁଆ ଦିଟା ବି ନ ଖାଇ ସେମିତି ପଡ଼ିଯାଇଛନ୍ତି। ହଁ, ସେ ଖାଇବା ନ ଖାଇବା ସାଙ୍ଗେ ସମାନ। ଏଠି ମା ବାବୁ ଘରେ ନାହାନ୍ତି, ଏତେବେଳେ ତୁମେ ଯଦି ଏମିତି ହବ ଏ ସଂସାର ଚଳିବ କେମିତି? ଶେଷରେ ଛୁଆ ଦିଟା ଯା କଣ୍ଟା ହେଇଯିବେ। ସେ କଲେ ତାଙ୍କୁ ପଚାରି ନ ପଚାରି ନିଜ ମନକୁ ମୁଁ ସବୁ କାମ କରିଯାଉଥିଲି। ଜାଣୁଥିଲି ସେ ମୋ ପଛରେ ଅଛନ୍ତି, ହେଲେ ତୁ ତ ଦେଖୁଛୁ ଏତେଦିନ ହେଲା ଗଲେ କି ଖବର ଟିକେ ବି ନାହିଁ। ବ୍ୟସ୍ତ ହୁଅନି ମା, ବାବୁ ନିଶ୍ଚୟ ଫେରି ଆସିବେ। ତୁମେ ଏତେବେଳେ ଏମିତି ଅଧର୍ଯ୍ୟରେ ଚଳୁ। ତୁ ଯା ପୂଜାରେ କହିବୁ ଶୀଘ୍ର ରୋଷେଇ ବସେଇବ, ଆଉ କହିବୁ ପିଲାଙ୍କ ପାଇଁ ଭଲ ରୋଷେଇବାସ କରିବୁ। ମା, ଏତେ ସୁନ୍ଦର ସେ ନବୀନା, ଏ ନବୀନ ବାବୁ ଲଗେଇଛି ନା, ସେ ନିଆଁ ଯାଉ କାହିଁକି ଘରକୁ ଡାକ୍ତର ହେଇଗଲି? ମତେ ତମର ଫୋନ ବିଗ୍ରି ହେଲାନି, ଅଥଚ ତମମାନେ କେହି ଜାଣିପାରିଲନି। ଗାଡି ମହିଳା ଦେଖି ମାସ କେତେ ହଜାର କରିଛି? ପ୍ରାୟ 30,000 ଟଙ୍କା। ଆଚ୍ଛା କାର୍ତ୍ତିକ, ତମ ଡ୍ରାଇଭର ତେଲ ଗାଡ଼ିରେ ତେଲ ପକେଇବୁ ନାଇଁ? ଶୁଣ, ଏ ଟଙ୍କା ନେଇଯାଅ। ତମେ କୁଆଡ଼େ ଯିବ? ତମ ବୋଉଙ୍କ ପାଖକୁ। ବୋଉ ପାଖକୁ? ନାଇଁ, ତା ମୁଣ୍ଡ ଟିକେ ଠିକ ନାହିଁ। ତମେ ମୋ ସାଙ୍ଗରେ ଆସ। କାହିଁକି ତୁ ଏଠିକି ଆସିଛି? ମାଉସୀ କଣ ମୋ ସମୟରେ ସୁଯୋଗ ନେବାକୁ ଆସିଛି? ମୁଁ ଜାଣିବାକୁ ଆସିଛି ଆପଣ କେତେ ଟଙ୍କା ଯୋଗାଡ଼ କରିପାରିଛନ୍ତି। ଲିଲି କହ, ତତେ ଚାଲିବେ ଏଠୁ କଣ? ମୋତେ ଦୟା ଦେଖିବାକୁ ଆସିଛି? ବାହାରି ଯାଅ ଏଠୁ। ଏ କଣ କରିବା କରିବା ଥିଲା? ଘର ଆମର ବନ୍ଧ ପଡ଼ିଛି, ପିଲା ବି ଉଠିଲାଣି, ଇଏ କହିଲା ଘର ବନ୍ଧ ପଡ଼ିଛି। ଛୋଟଟା ଭାବିଛି ମୋତେ ଏ ଘର ବେଦଖଲ କରିବ, ମୁଁ ଥିବା ବେଳେ ଘର ସେ ଦଖଲ ନେଇପାରିବୁ। ନବୀନ ବାବୁ, ମୋ ପିଲାମାନଙ୍କୁ ନେଇ ସେ ଥର ପାଇଁ ଆପଣଙ୍କ ପାଖକୁ ଧାଇଁ ଆସିଛି, ଠିକଣା ଯିବାକୁ ନେଇଛି। ଆପଣଙ୍କ ବିବେକ ଥରେ ପଚାରିଲେ ଆପଣ ମୋତେ କେତେ ଟଙ୍କା ଦେଇଛନ୍ତି? ଆପଣଙ୍କ କଥାରେ ମୁଁ ବିଶ୍ୱାସ କରିବି, ଆପଣଙ୍କ କାଗଜରେ ମୁଁ ଦସ୍ତଖତ କରିଦେଇଛି, ତାକୁ ଆପଣ ଯାଞ୍ଚ କରି 50,000 ଟଙ୍କା ଦଲିଲ କରିଦେଇଛନ୍ତି। ଆପଣ ଏସବୁ କଥା କହି କୋର୍ଟରେ ମକଦ୍ଦମା ଲଢ଼ିପାରିଥାନ୍ତେ, ଏଠିକି ଆସିଛନ୍ତି କାହିଁକି? ଚୁପ୍ କରନ୍ତୁ, ଆପଣଙ୍କ ଉପରେ ମିଥ୍ୟାବାଦୀ ଲୋକ ସବୁ ଯୁକ୍ତି କରିବାକୁ ଚାହୁଁନା। ମୁଁ 25,000 ଟଙ୍କା ଦେବାକୁ ରାଜି ଅଛି, ଆପଣ ମୋ କାଗଜ ମୋତେ ଫେରେଇ ଦିଅନ୍ତୁ। ଆପଣଙ୍କ ବୁଦ୍ଧିର ପ୍ରଶଂସା ନ କରି ମୁଁ ରହିପାରିବି ସୁଭଦ୍ରା ଦେବୀ, କିନ୍ତୁ ଆପଣଙ୍କ କଥାରେ ମୁଁ ରାଜି ନୁହେଁ। ଆପଣ ତାହେଲେ ମୋ ଘରଟାକୁ ଦଖଲ କରିବାକୁ ଚାହାନ୍ତି? ନିଶ୍ଚୟ, ଆପଣଙ୍କର ସେହି ଘରଟା ଆପଣଙ୍କ ବୁନିଆଦୀର ଗୋଟେ ଅଂଶ, ଆପଣଙ୍କ ସମ୍ମାନରେ ଆଞ୍ଚ ଆସିବ ବୋଲି ମୋ ପୁଅ ସହିତ ଆପଣଙ୍କ ଝିଅର ବିବାହ ଦେବାକୁ ରାଜି ହେଲେନି, ତା ବଦଳରେ ଆପଣଙ୍କ ସେହି ସାତ ପୁରୁଷର ଘରଟା ମୋ ଦଖଲରେ ଆସୁ। ତା ଛଡ଼ା ମୁଁ ଉପାୟ ନଥିଲା ସୁଭଦ୍ରା, ତମେ ମୋ ଭିତରେ ମତର ଅମଳ ହେଲା, ସେଇଥିପାଇଁ ମୁଁ ମନେ ମନେ ଠିକ କଲି କିଛି ଦିନ ପାଇଁ ତମଠୁ ଦୂରେଇ ଯିବି ଗୋଟେ ପରିବର୍ତ୍ତନ ପାଇଁ। ମୋ ପରି ଗୋଟେ ଅବାଧ୍ୟ ସ୍ତ୍ରୀକୁ ଉପେକ୍ଷା କରିବା ଛଡ଼ା
ମୋର ଉପାୟ ନଥିଲା। ଇଏ କ'ଣ କରୁଛ ସୁଭଦ୍ରା? ମୁଁ ତୁମକୁ ଉପେକ୍ଷା କରିପାରେ? ତମେ ମୋ ସ୍ତ୍ରୀ, ତମେ ଜାଣିନ ମୁଁ ଆଜି କ'ଣ କରିପାରୁଛି। ମୋର ମିଛ ଅହଙ୍କାର ପାଇଁ ଘର ତାର ପିଲା ଛୁଆ ଆଜି ସବୁ ଯିବାକୁ ପଡ଼ୁଛି। ମୋ ଭୁଲ ପାଇଁ ତୁମେ କରୁ କ୍ଷମା କରିବନି। ନବୀନ ବାବୁଙ୍କଠୁ ମୁଁ 5000 ଟଙ୍କା ଧାର କରିଥିଲି। ନବୀନ ବାବୁ ମୋତେ ଜୋର କରି ସେ ଟଙ୍କା ଦେଇଥିଲେ। ମୋଠୁ ଗୋଟେ ହେଲମେଟ କରିନି, ତାକୁ ଚାଲ କରି 50,000 ଟଙ୍କା କରିଛି। ଆଉ ତାରି ବଳରେ ନାଲି କରି ଘର ନିଲାମ କରିଛି। ତମେ ତାକୁ ହ୍ୟାଣ୍ଡ କରିଦେଇଛ? ମୁଁ ତାକୁ ବିଶ୍ୱାସ କରିଥିଲି। ନିଜ ସ୍ୱାମୀଠୁ ବେଶୀ ନମୁନା ତାହେଲେ ଘର ଦଖଲ ନେବ? କାଲି ସେ ଦଖଲ ନେବାକୁ ଆସିବ। ତା ପୂର୍ବରୁ ଆମେ ଘର ଛାଡ଼ି ଚାଲିଯିବା। 30,000 ଟଙ୍କା ଯୋଗାଡ଼ କରିଛି, ଆମେ କଣ ଘରଟାକୁ ମୁକୁଳି ଦେଇପାରିବେନି? ଆଉ ବାକି ଟଙ୍କା ପ୍ରକାଶ ଆସିଥିଲା, ସେ ବୋଧେ ଚାହୁଁଛି ଆମକୁ କିଛି ସାହାଯ୍ୟ କରିବା ପାଇଁ। ପ୍ରକାଶ ଆସିଥିଲା, ଏତେ ଅପମାନ ପଡ଼ିବି? ଠିକ ତା ବାପ ପରି ବିପଦ ସମୟରେ ଆସି ଦେଖା ଦେଇଛି। କିଏ ତା ବାପ? ତମେ ତାଙ୍କୁ ଜାଣିଛ? ହଁ, ପ୍ରକାଶର ବାପ ଥିଲା ମୋର ପିଲାଦିନ ସାଙ୍ଗ। ତା ମାଙ୍କ ଆଗରେ ମୁଁ ପ୍ରତିଜ୍ଞା କରିଥିଲି ତାଙ୍କ ପୁଅର ପରିଚୟ ମୁଁ କାହାରି ଆଗରେ ଦେବିନି, ହେଲେ ସେଦିନର ସେ ଅବସ୍ଥା ଆଜି ବଦଳି ଯାଇଛି। ସେ ଚରିତ୍ର ମୋ ସ୍ୱାମୀ ପାଇଁ ସେ ରାତି ରାତି ଅପେକ୍ଷା କରି ରହୁଥିଲା। Thank you.
ତମେ ତମେ ଏଠି ମୁଁ ଚାଲିଯାଇଛି କୁଆଡ଼େ ଆଉ ଘରକୁ ଖାଇପାରୁଛି ମୁଁ ଘର ଛାଡ଼ି ଚାଲିଯାଉଛି ଏଇ ଭୟ ଦେଖିବାକୁ ତମେ ଏଠିକି ଆସିଛ ବେଶ ଚାଲିଯା ଚାଲିଯାଇଛ Thank you.
ଏଇ ବ୍ରଜସୁନ୍ଦର ବାବୁ ତୁମର ସାଙ୍ଗ? ହଁ, ତାପରେ ମାଧୁରୀ ପାଟନା ଚାଲିଗଲା ତା ଭଉଣୀ ପାଖକୁ। ସେତେବେଳେ ସେ ଗର୍ଭବତୀ, ପୁଅଟି ଜନ୍ମ କରି ସେ ମରିଗଲା। ମୁଁ ପାଖରେ ଥାଏ, ତା ଭଉଣୀ ଆଉ ମୁଁ ମାଧୁରୀ ପାଖରେ ପ୍ରତିଜ୍ଞା କଲୁ ଯେ ତା ପୁଅର ପରିଚୟ ଆମେ କେବେ କୋଉଠି ଦେବୁନି, କାରଣ ତାର ଆଶଙ୍କା ଥିଲା ଯେ ପ୍ରକାଶ ତା ନିଜ ପରିଚୟ ଜାଣିପାରିଲେ ହୁଏତ ତା ବାପ ପାଖକୁ ଫେରିଯିବ, ଆଉ ବାପର ସଂସ୍ପର୍ଶରେ ଆସିଲେ ସେ ହୁଏତ ଠିକ ତାରି ପରି ଅମଣିଷ ପଶୁ ପାଲଟିଯିବ। କିନ୍ତୁ ବ୍ରତସୁନ୍ଦର ତ ପୁରାପୁରି ବଦଳିଗଲେଣି। ହଁ, ମାଧୁରୀ ମରିଗଲା ପରେ ସେ କାନ୍ଦିଛି, ଅନୁତାପ କରିଛି, ସତ୍ପଥକୁ ଫେରି ଆସିଛି। ଆଜି ତୁମେ ନୂଆ ବ୍ରଜସୁନ୍ଦରକୁ ଦେଖୁଛ, ଆଉ ଇଏ ହଉଛି ସେଇ ପ୍ରକାଶ ଯାହାକୁ ତୁମେ ଘୃଣା କରିଛ, ଅପମାନ ଦେଇଛ। ଆଜି ଯଦି ବ୍ରଜ ଜାଣିପାରେ ଯେ ପ୍ରକାଶ ତାହାର ପୁଅ, ସେ ହୁଏତ ଆନନ୍ଦରେ ପାଗଳ ହେଇଯିବ, ମରିଯିବ। ମୁଁ ଦୁଇ ଦିନ ପାଇଁ ଛୁଟି ନେଇ ଆସିଛି ବାପା, ହେଲେ ଏସବୁ ମୁଁ କଣ ଶୁଣୁଛି? ଏଥିରେ ବ୍ୟସ୍ତ ହେବାର କିଛି ନାହିଁ ଅଜିତ, ସଂସାରରେ ଏସବୁ କଥା ଘଟିଛି, ଘଟିବ। ତୋ ବୋଉ ପରା ବସିଛି, ତା ସାଙ୍ଗରେ କଥା କହୁନି ଯେ ବୋଉ ତ ମତେ ପାଟି ଫିଟାଉନି, ଏତେ ଦିନ ହେଲା ଘରୁ ଗଲେଣି, କେବେ ଖଣ୍ଡେ ଚିଠି ମୁଁ ଦେଇଛି, କେବେ ଖବର ନେଇଛି ମୁଁ କେମିତି ଅଛି କଣ କରୁଛି? ଆରେ ପାଗଳା, ତୁ କୁଆଡ଼େ ଜାଣିବୁ, ତୁ ପାଖରୁ ଚାଲିଗଲା ପରେ ତୋ ବୋଉ ଯେ କାନ୍ଦି କାନ୍ଦି କେତେ ରାତି ବିତେଇ ଦେଇଛି। ମା ପାଖରୁ ପୁଅ ଚାଲିଗଲେ ମାର ବି କି ଦୁଃଖ, ସେ କଥା କିଏ ଜାଣିବ? ବୋଉ ଫେରେ କଣ ଟୁର ପଲା କି ବାପା? ନା, ମୁଁ ଆପଣଙ୍କ ପାଖକୁ ଆସିଛି। କଣ କୁହ, ଆପଣ ଫୁଲ ଗଛରେ ପାଣି ଦେଇ ସାରନ୍ତୁ, ଏ କାମଟାକୁ ମୁଁ ନିଜେ କରେ। କଣ ଠିକ କରିଛି ଜାଣ? ଏ ଘରଟାକୁ ମୁଁ ପୁରାପୁରି ଭାଙ୍ଗିଦେବି, ଆଉ ତାରି ଉପରେ ଗୋଲାପର ଚାଷ କରିବି। ଏଇ ଫୁଲର ମହକରେ ଏ ଘରର ଅନେକ ଅଶାନ୍ତ ପ୍ରେତାତ୍ମା ମୁକ୍ତି ପାଇଯିବେ। ମଉସା ବଡ଼ ବିପଦରେ ପଡ଼ିଛନ୍ତି, ନବୀନ ବାବୁ ତାଙ୍କ କୋଠାଟା ନିଲାମରେ ଉଠି ନିଜେ ଦଖଲ କରିବାକୁ ବସିଛି। ରାଜୁର ଘର ନବୀନ ଦଖଲ କରିବ କେମିତି? ଆଜ୍ଞା, ସେ ବହୁତ କଥା। ମୋ ସାଙ୍ଗରେ ବିପଦ ବେଳେ ମୋର ଖାଲି ଆପଣଙ୍କ କଥା ମନେ ପଡ଼ିଲା, ସେଇଥିପାଇଁ କାହାକୁ କିଛି ନ ପଚାରି ମୁଁ ଆପଣଙ୍କ ପାଖକୁ ଚାଲି ଆସିଲି। ଆସିଛ, ତମେ ବୁଦ୍ଧିମାନରେ କାମ କରିଛ, ଆଚ୍ଛା ତମେ ଭିତରକୁ ଆସ, କଣ ହେଇଛି ମତେ କୁହ। ଯାହାକୁ ଅପମାନ ଦେଇ ଏଭଳି କରି ଦେଇଥିଲ, ସେଥିରେ କାହାରି ପାଖରେ ଆଶ୍ରୟ ନେବ? ମୁଁ ତୋର ମା ସମାନ, ତୁ ହିଁ ମାରି ଫୋନକୁ କରୁଛୁ। ସମସ୍ତେ ସେଇ ଲୋକ ବୋଉ ଆଉ ଲିଲିକୁ ନେଇ ତୁ ଆଗରେ ଯା, ଆଉ ତମେ ମୁଁ ଦୟା ଟିକେ ପଛରେ ଯିବା। ମୁଁ ପଛକୁ ଯାଉଛି।
ତମର ସିଧା ଅତିଥିତରୁ ବସି ଆସିଲାଣି। ସକାଳେ ସେ କାଗଜରେ ଦସ୍ତଖତ କରି ନେଇ କୁଆଡେ ଗଲା ଯେ ଆଉ ତମର ଦେଖା ନାହିଁ। ମୁଁ ତମ ଘରେ ବସି ବସି ଏଠିକି ଆସିଲି। ବସ ବସ, ମୁଁ ଏଠି ବସିବାକୁ ଆସିନି। ଭାବୁଛ କାହିଁକି, ବ୍ୟସ୍ତ ହେବାର କିଛି ନାହିଁ। জীবন কু হবে তো লেস করতে ফেরি যা এই যাবত কন্ট্রোল করে চেষ্টা করছি। টঙ্কা দিয়ে ঘরে মুখে মানে তো উঠু কি আছে ভাই বাবু পুরা সঙ্গে ভগবত করছো গোটা ধাক্কা মাইলে মাটি কামড়ে পকাও ধাক্কা দেবো মার তো ধাক্কা মার ধাক্কা এতে নিম খরম বস্ত বহুত যে ভকা ধাক্কা বস্ত মুদারি ঘেরে তু ঘর মালিক দেখে নাই নিমক সোজ দেখি যাচ্ছ মতে চিনি পান না লবিন বাবু। হ্যাঁ এনে বাবু বলো তো চিনি বস্তি মিশি বেশি বড় বড় কথা কো না মু তো দেখিনি কাল কি মিশে রাখতে পাঠাবো বুড়া লাগে তো যাও হই যাও এ তার রক্ত বইব দেখিবা বহি রে একা বংশ রক্ত বইব নাবি এই তো দলাল মানুষ তো সঙ্গে আনছি তাকে কই দে মু তো কোন হবি তোমাতে না তো কইব না মু বলছি মু হচ্ছি অবস্থার ভাই মোটে ধর্ম হই মোটে চিনি পারলি আর চাই তো কো পচার থাকু ওর ঘর দ্বার জমি বাড়ি সব নেই হতে বড় হয়ে চাকরি করে কে ওহ সাহায্য দেবা তোমার দাদা তোমার সামনে ঠিয়া আছে যদি ঘরে পুরোনা ঠাকুর সে তথাপি সে তোমার লোক গুরুজন তাকে তো অনুরোধ করতে সে তোমার ঘর দখল ছাড়ি দিয়েছে এত লোকের সাহায্য দেওয়া কোন দরকার ছিল এসব ভাজা কথা শুনি আমি মোর সঙ্গে সে মোর কেই নুয়ে তুমি এ ঘরে কি এ ঘরের মালিক মু এ ঘর মু 50,000 টাকা রেখে গেছি। আচ্ছা নবীন বাবু তুমি তো শয়তান দেখেছ কর আপনার এসব কথা কৌছ তুমি নিজে যে যারা শয়তান সে কথা তুমি স্বীকার করছো না নবীন বাবু মু স্বীকার করছি মু যে একটা শয়তান আপন তুমি যদি শয়তান মালিকের রাজা তবে মু হচ্ছে সেমানকে সম্রাট। রাজীব বাবু রাজীব বাবু এই হচ্ছে নবীন বাবা এখন প্রাপ্ত ইঞ্জেকশন জারি করুন ये की कथा मगदर मु डिग्री लेची ए होचे सिविल कोड रे इंजेक्शन आडा ए कोटा चिंतु आपन दखल कर पर लोग नवीन बाबू ए कोटा रे मालिक के सूट दे दो नंत तंगर पिने मान कर मध्य तर अंश होत नंत बस तो करंत जा जा तुम जा ধর্ম সচেত পড়ে লোক পাইনি তুমি পক্ষে মুন্ডা মোট আপনা আপন হয়ে যাচ্ছে তুমি তো সত্যি মরতে পারি ঘরকে আছো বাবা বাহারি খেয়ে মতো লজ্জা দিয়ে রাজা তাকে ঠিক আমি ডাকি আনছি গোটা কথা কই বলি হলে তুমি মতো জবাব দে সব কথা ধীরস্থির ভাবে শুনি দেখ রাজু তো সবুড়ে সিরিয়াস হওয়াটা আমি পছন্দ করে নি কম কহিবার কো প্রকাশ কি জানু সে তোরই পুয়ো রাজা তোমার কথা বিশ্বাস করি না তো জানো না কেবল মিথ্যে কথা কর নাই মানে তো মুঁ তো ভাবিছিলি এ কথা শুনে তুই আনন্দ রে উঠুনি তাহলে মুঁ কোন দেখুছি আনন্দ হবার খুশি হবার মুহে মোর নাই রাজু তুমি তো কথা লুচিছিলি কাহিছি জানো মুঁ কোন করিছি মধ্যে তুমি মিছরে মুঁ তোকে অবান্ত দেখা দেখি দেখছি। আচ্ছা রাজু প্রকাশ কর জানো মুঁ তোর না পৃথিবীর মুঁ ছড়া একথা কেহি জানতি নাই এমনকি সুভদ্রা জানিনথিলা কালি তাকে একথা কই তাহলে মাধবী কোন বঞ্চিছে না প্রকাশ জন্ম হওয়া পরে সে সবুদিন পাই চালি গেলে তুই প্রকাশকে পাইলি কোথ ব্রজাত সে গোটে ইতিহাস
ମୁଁ ତତେ ପରେ ସେସବୁ କଥା କହିବି। ନା ନା ମୁଁ ଆଜି ଗାଁକୁ ଫେରିଯିବି। ପ୍ରକାଶକୁ କିଛି ଜାଣିବା ଦରକାର ନାହିଁ। ସେ ନୋଟ୍ ସବୁ ଶୁଣିଛି। ସେ ମୋତେ କେବେ ଗ୍ରହଣ କରିବନି। ତୋଠାରୁ ପ୍ରକାଶକୁ ମୁଁ ଭଲ ଭାବରେ ଜାଣେ। ପ୍ରକାଶ ପରି ପିଲା ଭାଗ୍ୟରେ ଥିଲେ ମିଳେ। ଅନେକ ଥର ତମେ ତମର ଅତୀତ ଇତିହାସ ଜାଣିବାକୁ ଚାହିଁଛ, ହେଲେ ମୁଁ ସେତେବେଳେ ତମକୁ କିଛି କହିନଥିଲି। ତାର କାରଣ ତମ ମାଆଙ୍କ ପାଖରେ ମୁଁ ପ୍ରତିଜ୍ଞା କରିଥିଲି, ଦୁନିଆର ତମର ପରିଚୟ ଯେମିତି କେହି ନ ଜାଣନ୍ତୁ। ହେଲେ ଆଜି ଅବସ୍ଥା ବଦଳି ଯାଇଛି। ପିଲାଦିନରୁ ତମ ମାଆଙ୍କୁ ଦେଖିବା ପାଇଁ ତମ ମନରେ ପ୍ରବଳ ଆଗ୍ରହ ଥିବ ନିଶ୍ଚୟ। ଏଇ ହେଉଛି ତମର ମାଆ। ଠିକ ଏମିତି ଗୋଟେ ଛାଡ଼ି ମୁଁ ଆଉ ଜଣେ ଘରେ ଦେଖିଥିଲି, ତାହେଲେ ସେ କଣ? ହଁ ପ୍ରକାଶ, ସେଇ ତମର ହତଭାଗ୍ୟ ବାପ ମୋର ବନ୍ଧୁ ବ୍ରଜ ସୁନ୍ଦର। କାହାନ୍ତି ସେ? ଏଇଠି ଅଛି। ହେଲେ ତମ ପାଖରେ ସେ ନିଜକୁ ଅପରାଧୀ ବୋଲି ଭାବୁଛି। ତାର ଧାରଣା ତମ ଜୀବନରେ ଗ୍ଲାନି ଆଉ ଭୟଙ୍କ ବୋଲି ଦେଇ ସେ ଯେଉଁ ଅପରାଧ କରିଛି ତାର କ୍ଷମା ନାହିଁ। ମୋତେ ଯେ ସୃଷ୍ଟି କରି ଏ ଦୁନିଆକୁ ଆଣିଲେ, ମୁଁ କ'ଣ ଏ ଅକୃତଜ୍ଞ ଯେ ତାଙ୍କୁ ଅସ୍ୱୀକାର କରିବି? ପରିବାରରେ କୁଟା ଝିଅ ପରି ମୁଁ ଆଜି କୁଲ ପାଇଛି, ମୋ ବାପାଙ୍କୁ ମୁଁ ପାଇଛି, ମୋ ଅତୀତକୁ ମୁଁ ଫେରି ପାଇଛି। ମୋର ଆଜି ପୁନର୍ଚ୍ଛନ୍ଦ ହେବ ସାର୍, କେହି ତ ବ୍ରଜ ଆସିଲାଣି। ମୋତେ କ୍ଷମା କରି ତୁମ ବାପା ବାପା ହଁ ସୁଭଦ୍ରା ଦେବୀ, ମୋର ଦୀର୍ଘ ଦିନର ଅନୁତାପରେ ଭଗବାନ ଆଜି ଆଖି ଖୋଲି ଅନେ ବାବୁ ମାଙ୍କୁ ବହୁତ ସ୍ୱାର୍ଥପର। ଆଉ ଏ ଘରେ ସମସ୍ତେ କହନ୍ତି ମୋ ପରି ସ୍ୱାର୍ଥପର କୁଆଡ଼େ ଦୁନିଆରେ ନାହାନ୍ତି। ମୁଁ ମୋ ସ୍ୱାର୍ଥ କଥା କହୁଛି, ପ୍ରକାଶକୁ ମୋତେ ଦେବାକୁ ହେବ ମମତା ପାଇଁ। ପ୍ରକାଶ ଆଜି ଯେ ଆପଣଙ୍କର ହିଁ ଥିଲା, ଆଉ ଆଜି ମଧ୍ୟ ଆପଣଙ୍କର ହିଁ ପାରିବ। ବାବୁ କିଏ ବା ଲୋକ ତୁମକୁ ଖୋଜୁଛି? କହୁଛି ତାର ସବୁ ସରିଗଲା, ଦେବୀ ଲଗି ଚାଲିଛି। କିଏ ଭାଇ ତମେ କଣ ବଡ କଥା ଖେଳିଥିଲ? ମୁଁ କଣ କରିବି ଆଜ୍ଞା, ସେ ବଙ୍ଗଲାରେ ମୋତେ ଡାକି ନେଇଗଲା। ମୋ ବାବାଙ୍କର ବୁଢା ବୟସରେ ମୁଁ ଭାଉଛି ମୋର ଭୁଲ ହେଇଯାଇଛି, ଏମିତିଟା ଭୁଲ ଆଉ କେବେ ଜୀବନ ହବ। Thank you.
For more updates, like, comment, subscribe to our channel. Hey darlings, gandani click cheyadam marchipokandi.